प्रेज द लॉर्ड। कोई बच्चों से हालेलुया हालेलुया। यूथ पावर मिनिस्ट्री रो एही तृतीय दिवस रो सकाळ रो सेशन रे उपस्थित समस्तंकु प्रभु जीशु ख्रीष्टंकर पवित्र नाम रे मोर शुभेच्छा नमस्कार। प्रेज द लॉर्ड हालेलुया। भलो छन सब केमिति लागुछ? हाँ टिके टिके छाड़ू कि नहीं छाड़ू कौन चपा छाड़ भूत छाड़ हालेलुया। प्रेज द लॉर्ड। अच्छा केते जन आपण मानक मध्यरे डुबन बाप्तिस्म नहीं सारी चंती कहीं हाथ टेक वेरी गुड तल कर कत जन नहीं नहांती कहीं हाथ टेक अरे सब टेकुस पर लगुच कत जन नहीं नहांती कितने लोगों ने बाप्तिस्म नहीं लिया अब तक? ओके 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 नीचे कर दीजिए। हालेलुया। पवित्र शास्त्र बाइबल रु गोटे पद पढ़ा प्रथम पितर चारि अध्याय सतर पद पढ़ा हालेलुया। परमेश्वरंकर विचार जजमेंट आरंभ होबा को जाउछ। आपण और बाइबल पढ़िबे ना कौन कागज पढ़ुछंती केते लोक नोट्स केटर पढ़ुछंती कौन कौन पेज जाको कोइला बेटा टिके देखंतु। ओके हालेलुया। ବର୍ତ୍ତମାନ ଅନୁଗ୍ରହର ଯୁଗ ଚାଲୁଛି। କି ଯୁଗ ଚାଲୁଛି? ଅନୁଗ୍ରହ ମାନେ କ'ଣ? ହ୍ୱାଟ ଡଜ୍ ଇଟ୍ ମିନ୍ ବାଇ ଗ୍ରେସ୍? ବହୁତ ଲୋକ ଭାବନ୍ତି ଅନୁଗ୍ରହ ମାନେ ପାପ କରିବାର ଲାଇସେନ୍ସ ବୋଲି। କ'ଣ ପାପ କରିବା ପାଇଁ? ହଁ ଲିଗାଲ ସିନର୍ସ ପୁଣି ମାନେ ସବୁ କି ସିନର୍ସ ଆଇନବଦ୍ଧ ପାପୀ ମାନେ ଆମେ ପାପ କଲେ ବି ଚଳିବ ବୋଲିବାଟା। ନୋ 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 ଗ୍ରେସ୍ ଡଜଣ୍ଟ ମିନ୍ ଦ୍ୟାଟ୍। ଆମେ ପଢ଼ୁ ଆଦି ପୁସ୍ତକ 9:6-9 ମାତ୍ର ନହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ମାତ୍ର ନହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ହାଲେଲୁୟା ହାଲେଲୁୟା ହାଲେଲୁୟା। ବାଇବେଲର ମୋ ଧାରଣାରେ ଅନୁଗ୍ରହ ବୋଲି ପ୍ରଥମ ଥରେ ଏହି ପଦରେ ଆସିଛି ବୋଲି ଭାବୁଛି, ଇଫ୍ ଆଇ ଏମ୍ ନଟ୍ ରଙ୍ଗ। ଓକେ ମୋ ପଟେ ଦେଖନ୍ତୁ, ନହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ମୋର ସବଜେକ୍ଟ ଆକ୍ଚୁଆଲି ଏଇଟା ନାହିଁ, ମୋର ସବଜେକ୍ଟ ହେଲା ବିଚାର। ବିଚାରର ବିପରୀତ ଅଟେ ଅନୁଗ୍ରହ, ଅନୁଗ୍ରହର ବିପରୀତ ଅଟେ ବିଚାର। ଗ୍ରେସ୍ ଇଜ୍ ଅପୋଜିଟ୍ ଇଜ୍ ଜଜମେଣ୍ଟ ଆଣ୍ଡ ଜଜମେଣ୍ଟସ୍ ଅପୋଜିଟ୍ ଇଜ୍ ଗ୍ରେସ୍। ଓକେ ବିଚାର ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆରମ୍ଭ ହେବ। ବର୍ତ୍ତମାନ ଅନୁଗ୍ରହ ଚାଲୁଛି। ଆଉ ପ୍ରତ୍ୟେକ ବିଷୟର ଗୋଟେ ଏକ୍ସପାଇରି ଡେଟ୍ କିମ୍ବା ଭ୍ୟାଲିଡ଼ିଟି ଥାଏ। ଅନୁଗ୍ରହ ଯୁଗର ବି ଭ୍ୟାଲିଡ଼ିଟି ସରିଯାଉଛି, ଆଉ ଜଜମେଣ୍ଟର ଯୁଗ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି, ତ ଜଜମେଣ୍ଟ ଭିତରେ ଯିବା ପୂର୍ବରୁ କିଛି ଛୋଟ ଝଲକ କହିବା ପାଇଁ ଇଚ୍ଛା କରୁଛି। ହ୍ୱାଟ ଡଜ୍ ଇଟ୍ ମିନ୍ ବାଇ ଗ୍ରେସ୍?
ନୋହ ଅନୁଗ୍ରହ ପାଇଲେ। ଆବେ ଆପଣ ଯେତିକି ନୋହଙ୍କର କାହାଣୀ ଜାଣିଛନ୍ତି, କହନ୍ତୁ ସେ ଅନୁଗ୍ରହ କ'ଣ କଲା ନୋହ ପାଇଁ? ଆଜ୍ଞା, ଓକେ, ବହୁତ କିଛି ଥାଇପାରେ। ଆମେ ଟିକେ ଟିକେ ଷ୍ଟାର୍ଟିଂରୁ ଦେଖିବା। ନୋହ ଅନୁଗ୍ରହ ପାଇଲେ, ସେ ଅନୁଗ୍ରହ କ'ଣ କଲା ମାନେ, ସର୍ବପ୍ରଥମେ ପରମେଶ୍ୱର ନୋହଙ୍କ ସହିତ କଥା ହେଲେ। ହାଲେଲୁୟା। ଗ୍ରେସ୍ ବ୍ରିଙ୍ଗସ୍ ଗଡ୍ସ ୱାର୍ଡ଼ ଟୁ ୟୁ। ଅନୁଗ୍ରହ ଆପଣମାନଙ୍କ ନିକଟକୁ ପରମେଶ୍ୱରଙ୍କର ବାକ୍ୟ ଆଣେ, ତାଙ୍କର ରୋବ ଶୁଣାଏ। ନହେଲେ ପରମେଶ୍ୱର ଜଣେ ଫାଲତୁ ଲୋକ ସହିତ କଥା ହେବାର ଦରକାର ତାଙ୍କୁ ନାହିଁ। ପାପୀ ଲୋକମାନେ, ଭ୍ରଷ୍ଟ ଲୋକମାନେ, ୟୁଜଲେସ୍ ଲୋକମାନେ ସହିତ କଥା ହେବାର ଦରକାର ପରମେଶ୍ୱର ଜମା ନାହିଁ। ସେ କାହିଁକି କଥା ହେବେ? ଗ୍ରେସ୍ ଅନୁଗ୍ରହ ତାଙ୍କୁ କ'ଣ କଲା? କଥା ହେଲା ପରି କଲା। କ'ଣ କଥା ହେଲା? ସେକେଣ୍ଡ ପଏଣ୍ଟ କ'ଣ କହିଲା? କିଛି ଅନୁଗ୍ରହ କିଛି କରିନାହିଁ। ଦୁଇ ତିନିଟା ପଏଣ୍ଟ କହିବି। ପ୍ରଥମେ ପରମେଶ୍ୱର କଥା ହେଲେ। ନମ୍ବର ଟୁ, କ'ଣ କଥା ହେଲେ? ଆଗାମୀ ବିନାଶ ବିଷୟରେ ଚେତନା ଦେଲେ। ସର୍ବଜଗତକୁ ବିନାଶ କରିବାକୁ ଯାଉଛି, ନୋହଙ୍କୁ ପରମିଶନ୍ ମାଗିନାହାନ୍ତି କରିବି କି ନାହିଁ ବୋଲି, ଇନଫର୍ମେସନ୍ ପାସ୍ କଲେ ବାସ ସେତିକି, ଏମିତି କରିବାକୁ ଯାଉଛି। ପରମେଶ୍ୱର ଯାହା ଡିସିସନ୍ ନେଲେ ତାହାକୁ କେହି ବି ମାନେ ଅଟକାଇ ପାରିବ ନାହିଁ। ପରମେଶ୍ୱର ଡିସିସନ୍ ନେଲେ ଜଗତକୁ ଜଳପ୍ଲାବନରେ ବିନାଶ କରିବି, କାହାକୁ ନ କହୁନୁ ବିନାଶ କରିଦେଇ ପାରିବେ ସେ। ତଥାପି ଅନୁଗ୍ରହ କ'ଣ କଲା? ନୋହଙ୍କୁ ଜଣାଇଲା, ଇନଫର୍ମେସନ୍ ପାସ୍ କଲା କି ଜଗତ ବିନାଶ ହେବାକୁ ଯାଉଛି। ନମ୍ବର ଥ୍ରୀ, ଅନୁଗ୍ରହ କ'ଣ କଲା? ବିନାଶ ହେବ ବୋଲି ଇନଫର୍ମେସନ୍ ଦେଇକି କେମିତି ରକ୍ଷା ପାଇବାର ତାହାର ଉପାୟ ଦେଲେ। ଅନୁଗ୍ରହ କ'ଣ କଲା? ହାଉ କ୍ୟାନ୍ ୟୁ କ୍ୟାନ୍ ଏସ୍କେପ୍ ଦ କମିଂ ଡିଷ୍ଟ୍ରକ୍ସନ୍? କିସ୍ ତରହ ତୁମ ସେ ନିକଲ ସକତେ ହୋ, ବଚ ସକତେ ହୋ? ଇନଫର୍ମେସନ୍ ଦେଲା। କ'ଣ ବୋଲି? ଏକ ଜାହାଜ ତୟାର କର ଆପଣ ଲିଏ, ଏକ ଜାହାଜ ତିଆରି କର। ନୋଟ୍ ଦିସ୍ ପଏଣ୍ଟ, ପରମେଶ୍ୱର ଜାହାଜ ତିଆରି କରି ଦେଇନାହାନ୍ତି, ତାଙ୍କୁ ଇନଫର୍ମେସନ୍ ଦେଲେ। ଆଉ ଚତୁର୍ଥ ପଏଣ୍ଟ କ'ଣ? ସେ ଜାହାଜ କେମିତି ତିଆରି କରିବାର ତାହାର ମାପ ମଧ୍ୟ ଜଣାଇଲେ ସେ। ଦ୍ୟାଟ୍ସ ଇଟ୍, ଚାରିଟା କାମ କରିଲେ ଅନୁଗ୍ରହ। ତାଙ୍କୁ ତାଙ୍କ ନୋହଙ୍କୁ ତାଙ୍କ ପରିବାରକୁ ଧରିକି ସେ ବଞ୍ଚାଇକି ବାକି ସେ ଜଗତ ନା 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 ଇନଫର୍ମେସନ୍, ଅନୁଗ୍ରହ ତାଙ୍କୁ ସୁଯୋଗ ଦେଲା, ଅନୁଗ୍ରହ ତାଙ୍କୁ ଇନଫର୍ମେସନ୍ ଦେଲା, ଅନୁଗ୍ରହ ଉପାୟ ଦେଲା, ଅନୁଗ୍ରହ ମାପ ଦେଲା। ଦ୍ୟାଟ୍ସ ଇଟ୍। ଆଉ ଏଇ ଯାହା କିଛି ଦିଆହେଇଛି ଏଥିର ଅନୁସରଣ ତୁମେ ଯଦି କରିପାରିବ, ଫଲୋ କରିପାରିବ, ଦେନ୍ ୟୁ କ୍ୟାନ୍ ବି ସେଭ୍ଡ। ହାଲେଲୁୟା। ଲୋକ କହନ୍ତି ଅନୁଗ୍ରହ ଦିଆଯାଇଛି ସମସ୍ତ ଜଗତକୁ, ସମସ୍ତଙ୍କୁ ଜଗତର ଲୋକମାନଙ୍କ ପାଇଁ ପ୍ରଭୁ କୃଷାର୍ପଣ ହେଲେ ସମସ୍ତଙ୍କ ପାଇଁ ପରିତ୍ରାଣ, ଓକେ, ଅଫକୋର୍ସ, ଲେକିନ୍ ସବ୍ ଲୋକ ଉଦ୍ଧାର ନାହିଁ ପାତେ, ସମସ୍ତେ ପରିତ୍ରାଣ ପାଉନାହାନ୍ତି। ଆଜିର ଯୁଗରେ ଆମେ ଅନୁଗ୍ରହ ପାଉଛୁ ବୋଲି କେମିତି ଜାଣିପାରୁଛୁ କହନ୍ତୁ? ଅନୁଗ୍ରହ ଖାଲି କଥାରେ ନାହିଁ, କେତେକ ରୂପରେ ପ୍ରଭୁ ଦେଇଛନ୍ତି। ହାଲେଲୁୟା। କାହିଁରେ ଦେଇଛନ୍ତି? ଅନୁଗ୍ରହର କେତୋଟି ରୂପ ଅଛି। ଫର ଏକ୍ଜାମ୍ପଲ, ଆମେ ଯେଉଁ ସୁସମାଚାର ଶୁଣୁ ଏହାକୁ କୁହାଯାଏ ଅନୁଗ୍ରହର ସୁସମାଚାର, ଗସ୍ପେଲ୍ ଅଫ୍ ଗ୍ରେସ୍, ବୁଝିଲେ? ତ ଆଜି ସୁସମାଚାର ପ୍ରଚାରିତ ହେଉଥିବାରୁ ଜଣାପଡ଼ୁଛି ଅନୁଗ୍ରହ ଉପଲବ୍ଧ। ଓକେ, ଦ ସେକେଣ୍ଡ ଥିଙ୍ଗ, ଯେଉଁ ବାକ୍ୟ ଆମେ ଶୁଣୁଛୁ ଏହାକୁ କୁହାଯାଏ ଅନୁଗ୍ରହର ବାକ୍ୟ, ୱାର୍ଡ ଅଫ୍ ଗ୍ରେସ୍। ସବୁର ରେଫରେନ୍ସ ଅଛି, କାଢ଼ିବା ଦରକାର ନାହିଁ। ଆଜି ବାକ୍ୟ ପ୍ରଚାରିତ ହେଉଛି, ଏଥିଦ୍ୱାରା ଜଣାପଡ଼ୁଛି ଅନୁଗ୍ରହ ଉପଲବ୍ଧ। ଯେଉଁ ପବିତ୍ର ଆତ୍ମା ଆମେ ପାଉଛୁ ତାଙ୍କୁ କି ନା, ଅନୁଗ୍ରହର ଆତ୍ମା, ହେବ୍ରିୟ 10:29। ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି ନିୟମର ଯେଉଁ ରକ୍ତ ଦ୍ୱାରା
से पवित्रीकृत होइथिला ताहाकु सामान्य विषय बोली मने करियोछि ओ अनुग्रह दाता आत्मांकु अवमानना करियोछि से केडे अधिक गुरुतर अनुग्रह दाता आत्मा बोल जाहोछि इंग्रजी रे देखा जाए स्पिरिट ऑफ ग्रेस अनुग्रह आत्मा प्रभु धन्यवाद देवा हालेलुया आज तुम्हें सुसमाचार सुनी पारुछ तार अर्थ अनुग्रह दिया जाए प्रेरित कुड़िए अध्याय चबिश पद टे पढ़ु प्रेरित कुड़िए चबिश हाँ अनुग्रहर सुसमाचार प्रभु धन्यवाद देवा हालेलुया अनुग्रहर सुसमाचार गॉस्पल ऑफ ग्रेस अनुग्रह दिया जाउछि सुसमाचार माध्यम रे अनुग्रह दिया जाउछि वाक्य माध्यम रे अनुग्रह दिया जाउछि पवित्र आत्मा माध्यम रे जे पवित्र आत्मा पाइले से माने अनुग्रह पाइछन्ते जे माने सुसमाचार सुनुछन्ते से माने अनुग्रह पाउछन्ते जे माने वाक्य पढुछन्ते से माने अनुग्रह पाउछन्ते सुनुछन्ते वाक्य से माने अनुग्रह पाउछन्ते आउ जेउ दान आमे पाउ कि दान अनुग्रह दान gifts of grace aj gifts operate hai paruchi man that means anugraha paich au kon paul kon te je seva karya mu karuchi taha anugraha dwara paich ministry of grace सेमा जी करी हेउची आज्ञा आत्मा लाभ करी हेउची मंडली स्थापन करी हेउची सेवक मानको गोडी हेउची अनुग्रह पाइछु आज जगत रे चालीची बोली अर्थ आम प्रार्थना कले कल आप गाथिले गोटे गीत ना कौन कि सिंहासन प्रार्थना कले कौ सिंहासन पाक अनुग्रह सिंहासन थ्रोन ऑफ ग्रेस आज प्रार्थना कले प्रभु आम प्रार्थना शुणुंत उत्तर प्रदान करें प्रार्थना करके निकटवर्ती पारछु तार अर्थ अनुग्रह सिंहासन पाखक जापार तो यही सकल मध्यम अनुग्रह दत्त होउछि आजि किंतु सुनतु अनुग्रह रो युग बंद हेबर अर्थ कोन जानछन्ति ना तो गॉस्पेल मिलिबो ना तो वाक्य मिलिबो ना तो पवित्र आत्मा मिलिबे ना तो गिफ्ट्स ऑपरेट हेबो ना तो प्रार्थना करले प्रभु श्रवण करिवे ना तो सेवा कार्य वैलिड हेबो अनुग्रह आउ नाही अनुग्रह माने कौन भावुछंती आपण माने अनुग्रह वाक्य देखाइबे अनुग्रह माने कौन आपण माने जानिबे अनुग्रह आंभ मानको कौन शिक्षा दिए तीतोस पत्रिका दुई अध्याय एगार पदरु पढ़ंतु भल्लरे पढ़ंतु समस्त सुनि पारिबे बुझि पारिबे तीतोस बुक ऑफ टाइटस चैप्टर 2 वर्स 11 कारण आई समस्त मानवर परित्राण निमन्ते सुनो सुनो भल्लरे समस्त मानवर परित्राण निमन्ते ईश्वरंको अनुग्रह प्रकाशित होय ईश्वरंको अनुग्रह प्रकाशित होय छि ठीक अछि म पढ़ देखो समस्त जने पढुथिबे समस्त म पढुथु समस्त मानवर परित्राण निमन्ते कौन प्रकाश हैला ईश्वरंकर अनुग्रह प्रकाश हैला तापर पढ़ो पुणी आंभे माने जेपरि अधर्म और सांसारिक अभिलाष परित्याग करी एही वर्तमान जुगरे सुबुद्धि धार्मिक और भक्त भावरे जीवन जापन करू आउ सेही आनंददायक भरोसा पुणी आंभ मानंक महान ईश्वर ओ त्राणकर्ता ख्रीष्ट जीशुंक गौरवर प्रकाश अपेक्षार रहु एमते आंभे मैने आंभ मानू शिक्षा देउछि सही ख्रीष्ट दी तो डबल डबल पढ़ल बोधे एमते आंभे मैने आंभ मान कौन एमते आंभ मान हाँ एम डबल डबल पढ़ले कन्फ्यूज हो जाए हम आउ थ पढ़ स्पीड पढ़ दियो एगार बार तेर कारण समस्त मानवर परित्राण निमन्ते ईश्वरंको अनुग्रह प्रकाशित होयछि पुणी आम्भे माने जेपरि अधर्म और सांसारिक अभिलाष परित्याग करी
ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ। एथि निमन्ते आम्भ मानंकु शिक्षा देउअछि। हालेलुया। एबे कोंतु के शिक्षा देउअछि? ईश्वरकर पॉइंट कैच करले ईश्वरकर वाक्य आउ रिपोर्ट आज जिराई बर जेटा कारण समस्तंकर परित्राण निमन्ते ईश्वरक अनुग्रह प्रकाशित होई मबड़ देखो समस्तंकु कोनो ନାଇଁ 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 ସମସ୍ତଙ୍କୁ ଅଧାର୍ମିକ ଓ ସାଂସାରିକ ଅଭିନାଶ ପରିତ୍ୟାଗ କରି ଖ୍ରୀଷ୍ଟ ଯୀଶୁଙ୍କର ସେ ମହାନ ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଅପେକ୍ଷାରେ ରହି ଧାର୍ମିକତା ଓ ଭକ୍ତି ଭାବରେ ଜୀବନଯାପନ କରିବାକୁ ଆମକୁ ଶିକ୍ଷା ଦେଉଅଛି। କିଏ? ଈଶ୍ୱରଙ୍କର ଅନୁଗ୍ରହ। ଈଶ୍ୱରଙ୍କ ଆଉ ଥରେ ଏବେ ପଢ, ସମସ୍ତେ ପଢନ୍ତୁ, ସମସ୍ତେ ପଢନ୍ତୁ। ହଁ, ଓକେ, ରମେଶ ଜୋରସେ ପଢ। ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିନାଶ କ'ଣ କରି କ'ଣ ଶିକ୍ଷା ଦେଉଛି? ମୋ ପଟେ ଦେଖ, ଅନୁଗ୍ରହ କ'ଣ ଶିକ୍ଷା ଦେଉଛି? ତୁମେ ସାଂସାରିକ ବି ହେଇପାରିବ, ତୁମେ ଅଧର୍ମ ବି ହୋଇପାରିବ, କାରଣ ଅନୁଗ୍ରହ ଦିଆଯାଇଛି, ତୁମକୁ କ୍ଷମା ମିଳିବ ବୋଲି ଶିକ୍ଷା ଦେଉଛି କି? ଅନୁଗ୍ରହ ଶିକ୍ଷା ଦେଉଅଛି କି ତୁମେ ଜମା ସାଂସାରିକ ଅଭିଳାଷରେ ପଡ଼ନ, ଅଧାର୍ମିକତାକୁ ପରିତ୍ୟାଗ କର, ଆଉ କ'ଣ କର? ସୁବୁଦ୍ଧି ଧାର୍ମିକ ଓ ଭକ୍ତିରେ ଜୀବନଯାପନ କର ଏଇ ଯୁଗରେ। କ'ଣ ପାଇଁ? ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ପ୍ରକାଶ ମାନେ ଦ୍ୱିତୀୟ ଆଗମନର ଅପେକ୍ଷାରେ ରହିବା ପାଇଁ ଅନୁଗ୍ରହ ଶିକ୍ଷା ଦେଉଛି। ବସ୍ ବସ୍ ବସ୍, ପ୍ରଭୁ ଧନ୍ୟବାଦ। ହାଲେଲୁୟା। ଅନୁଗ୍ରହର ଶିକ୍ଷକ ମାନେ କ'ଣ ଶିକ୍ଷା ଦେଉଛନ୍ତି? ପାପ କର, କାରଣ ଅନୁଗ୍ରହ ଦିଆଯାଇଛି। ତ ଜାଣନ୍ତୁ ଏମାନେ କେଉଁ ଆତ୍ମାରେ କହୁଛନ୍ତି କି? ଅନୁଗ୍ରହ ଦତ୍ତ ଆତ୍ମା ତ ନୁହନ୍ତି, ଏଇଟା ସୈତାନିକ ଆତ୍ମା ଅଟେ। ଅନୁଗ୍ରହ ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ସାଂସାରିକ ଅଭିଳାଷରେ ପଡ଼ ନାହିଁ, ଅଧାର୍ମିକ ଜୀବନଯାପନ କର ନାହିଁ। ତ କେମିତି କରିବାର? ଏଇ ସଂସାରରେ ସୁବୁଦ୍ଧି ଧାର୍ମିକତା ଓ ଭକ୍ତି ଭାବ ସହକାରେ ଜୀବନଯାପନ କରି ପ୍ରଭୁଙ୍କର ଗୌରବମୟ ପ୍ରକାଶ ନିମନ୍ତେ ଅପେକ୍ଷା କର। ତ ଯେଉଁମାନେ ସୁବୁଦ୍ଧି ଧାର୍ମିକତା ଓ ଭକ୍ତି ଭାବରେ ଜୀବନଯାପନ କରୁ କରୁ ଲୋକମାନଙ୍କୁ ସେହିଭଳି ଚେତନା ଦେଉ ଦେଉ ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ଚେତନା ଦିଅନ୍ତି, ସେମାନେ ପ୍ରକୃତରେ ଅନୁଗ୍ରହ ପ୍ରାପ୍ତ ଓ ସେମାନେ ପ୍ରକୃତର ଅନୁଗ୍ରହର ସେବା କରୁଛନ୍ତି। ବାକି ସବୁ ଡୁପ୍ଲିକେଟ୍, ଫେକ୍। ଚାହେ ଓ ଜିତନା ବଡ଼ା ମିନିଷ୍ଟ୍ରି କ୍ୟୁ ନା କରେ, ସବ୍ ଅଣ୍ଡା, ସବ୍ ଅଣ୍ଡା। ମୁଁ ଖୁସି ହେଲି ଆଜ୍ଞା କହୁଥିଲେ ଆହ୍ୱାନ ଓ ମନୋନୟନ ଓ ନିଯୁକ୍ତି ବିଷୟରେ ତିନିଟା ପଏଣ୍ଟ ଆକ୍ଚୁଆଲି। ସେଇଟା ଗୋଟେ ପଦ ଦେଖାଇବେ, ଆମେ ତ ପଢ଼ିଥିଲୁ ପିତରରେ କି ଈଶ୍ୱରଙ୍କ ଗୃହ ଠାରୁ ବିଚାର ଆରମ୍ଭ ହେବ।
କେଉଁଠୁ ଆରମ୍ଭ ହେବ? ଆପଣମାନେ ଭାବୁଛନ୍ତି ବିଚାର ବିଜାତିମାନ ଠାରୁ ଆରମ୍ଭ ହେବ, ନାଇଁ, ଈଶ୍ୱରଙ୍କ ଗୃହ ମାନେ ଖ୍ରୀଷ୍ଟୀୟ ମଣ୍ଡଳୀ ହେଲା, ଖ୍ରୀଷ୍ଟୀୟ ମଣ୍ଡଳୀ ଠାରୁ ହିଁ ବିଚାରର ପରମ୍ପରା ଆରମ୍ଭ ହେବ। ଜଜମେଣ୍ଟ ୱିଲ୍ ବିଗ୍ୟାନ୍ ୱିଥ୍ ଦ ଚର୍ଚ୍ଚ, ନଟ୍ ୱିଥ୍ ଜେଣ୍ଟାଇଲ୍ସ। ସେମାନେ ପାପ କରୁଛନ୍ତି, ସେମାନେ ମର୍ଡ଼ର କରୁଛନ୍ତି, ସେମାନେ ରେପ୍ କରୁଛନ୍ତି, ସେମାନେ ନାସ୍ତିକ ଅଟନ୍ତି, ସେମାନେ ଡ୍ରଗ୍ ଏଡିକ୍ଟ ଅଟନ୍ତି, ସେମାନେ କିଡ଼ନାପର୍ସ ଅଟନ୍ତି, ସେମାନେ ପ୍ରତିମା ପୂଜକ ଅଟନ୍ତି, ସେମାନେ ମନ୍ତ୍ରତନ୍ତ୍ର ବିଦ୍ୟାରେ ଅଭ୍ୟସ୍ତ। ଅବଶ୍ୟ ସେମାନଙ୍କୁ ବିଚାର ଅଛି, ବଟ୍ ଏ ବିଚାର ଆରମ୍ଭ ହେବ ଖ୍ରୀଷ୍ଟୀୟ ମଣ୍ଡଳୀ ଠାରୁ। କାହିଁକି? ଲୁକ 16:16 ଟିକେ ପଢ଼ିବା। ବସ ବସ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। ଆଜ୍ଞା, ମଶାଙ୍କ ଠାରୁ ବାପ୍ତିଜକ ଜହନଙ୍କ ପର୍ଯ୍ୟନ୍ତ ବ୍ୟବସ୍ଥା ଚଳିତ ପ୍ରଚଳିତ ଥିଲା। ବାପ୍ତିଜକ ଜହନ ଠାରୁ କ'ଣ ଆରମ୍ଭ ହେଲା? ଈଶ୍ୱରଙ୍କ ରାଜ୍ୟ ସ୍ଥାପନ, ହାଲେଲୁୟା। କାରଣ ନୂତନ ନିୟମର ପ୍ରାରମ୍ଭିକ ପ୍ରସଙ୍ଗ କ'ଣ ଥିଲା? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ହାଲେଲୁୟା। ଯୀଶୁ ବି ତାହା ପ୍ରଚାର କଲେ, ଆଉ ଶିଷ୍ୟମାନେ ବି ତାହା ପ୍ରଚାର କଲେ ଖ୍ରୀଷ୍ଟଙ୍କର କ୍ରୁଶ ପୂର୍ବେ। ତ ଈଶ୍ୱରଙ୍କ ରାଜ୍ୟ ତିନି ପ୍ରକାର ଅଟେ, ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଲା ବର୍ତ୍ତମାନର ମଣ୍ଡଳୀ, ଖ୍ରୀଷ୍ଟୀୟ ମଣ୍ଡଳୀ, ଇଟ୍ସ କଲ୍ଡ ଆତ୍ମିକ ରାଜ୍ୟ। କ'ଣ? ସ୍ପିରିଚୁଆଲ କିଙ୍ଗଡମ୍। ଜଣେ ଯାଇ ଆପଣ ଲେଖିବାରେ ବ୍ୟସ୍ତ, ପରୀକ୍ଷା ଏକ୍ଜାମ୍, ହାଲେଲୁୟା, ଲେଖନ୍ତୁ, ଅବଶ୍ୟ ଲେଖନ୍ତୁ, କିନ୍ତୁ ଲେଖିବାର ଏତେ ଟାଇମ୍ ଇଏ କରନ୍ତୁ ନାହିଁ। ମୁଁ କହିଲି ନାଇଁ କି ମୋତେ ଦେଖୁ ଦେଖୁ ଲେଖିବାର ତଳେ ଏମିତି ଦେଖିବ, ସେ ଗାଁର କୁଆଡ଼େ ହେଲେ ଯାଉ, ନୂଆ ନୂଆ ନୋଟ୍ସ ଦିଆଯିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ତିନି ପ୍ରକାର, ଆଗେ ଶୁଣିଦିଅନ୍ତୁ। ଗୋଟେ ହେଲା ଆତ୍ମିକ ରାଜ୍ୟ, ମାନେ ଏମିତି ଗୋଟେ ଓଡ଼ିଶା ରାଜ୍ୟ ଉପରେ ଦେଖାଯାଏନି କି ଆନ୍ଧ୍ର ରାଜ୍ୟ ଉପରେ ଦେଖାଯାଏନି। ଜଣେ ଆସିକି ପ୍ରଭୁଙ୍କୁ ପଚାରିଲା, ତୁମରି ରାଜ୍ୟ ଆସୁ ବୋଲି ଆମକୁ ପ୍ରାର୍ଥନା ଶିଖାଇଲ ଯେ ତାହା ଆସିବ ନା କ'ଣ ବୋଲି ଜଣେ ପଚାରିଲ, ପ୍ରଭୁ କହିଲେ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ହିଁ ଅଛି। କେଉଁଠି କେଉଁଠି ବୋଲରୁ ଏଇଠି ଅଛି ସେଇଠି ଅଛି ବୋଲି କହିବା ପାଇଁ ହେବ ନାହିଁ, ସେଇଟା ଛିନ୍ନ ଭିନ୍ନ ହୋଇଅଛି, ମାତ୍ର ଗୋଟିଏ ନେଟୱାର୍କରେ ଅଛି, ହାଲେଲୁୟା, ହାଲେଲୁୟା। ତ ତାହା କ'ଣ? ମଣ୍ଡଳୀ। ଏଠି ଗୋଟେ ଚର୍ଚ୍ଚ ଅଛି, ସେଠି ଗୋଟେ ଚର୍ଚ୍ଚ ଅଛି, ବ୍ରହ୍ମପୁରରେ ଚର୍ଚ୍ଚ ଅଛି, ଗଞ୍ଜାମରେ ଚର୍ଚ୍ଚ ଅଛି, କନ୍ଧମାଳରେ ଚର୍ଚ୍ଚ ଅଛି, ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚ ଅଛି, ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚ ଅଛି, ଇଣ୍ଡିଆରେ ଗୋଟେ 10,000 ଚର୍ଚ୍ଚ ଅଛି, ଆମେରିକାରେ ଏତିକି ଚର୍ଚ୍ଚ, ସବୁ ଅଲଗା ଅଲଗା, ଏଠିକି ଟିକେ ଏଠିକି ଟିକେ ଏଠିକି ଟିକେ କହିଲା ପରେ ଲାଗୁଛି ସେ ନା ସମସ୍ତଙ୍କର ସରକାର କେଉଁଟା? ସ୍ୱର୍ଗୀୟ ସରକାର। ଗୋଟେ ନେଟୱାର୍କରେ ଅଛନ୍ତି ଏମାନେ, ହାଲେଲୁୟା। ହାମନ ଯାଇକି ଅକ୍ଷରସ ରାଜାଙ୍କୁ କହିଲା, ସାର୍, ଆପଣଙ୍କ ରାଜ୍ୟରେ ଗୋଟେ ବିଚିତ୍ର ପ୍ରକାର ଜାତିର ଲୋକମାନେ ଅଛନ୍ତି। କେଉଁଠି ବୋଲରୁ? ନାଇଁ, ତୁମର 127 ରାଜ୍ୟ ମଧ୍ୟରେ ସେମାନେ ଛିନ୍ନ ଭିନ୍ନ ଅଛନ୍ତି ଯେ ଏମାନେ ସମସ୍ତେ ଗୋଟେ ଜାତି ବୋଲି କେମିତି ଜାଣିଲ? ସେମାନଙ୍କର ବିଧି ଗୋଟିଏ, ହାଲେଲୁୟା। ସେମାନଙ୍କର ସକଳ ବିଧି ଗୁଡ଼ିକ କାହିଁ? ଏସ୍ତର 3:8 ଟିକେ ପଢ, ଏସ୍ତର 3:8। ହଁ, ସେମିତି ପଢ଼ିଲେ ତ ଗଲା ଆଉ, ଅକ୍ଷରସ ରାଜା। ହଁ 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 ଅଛନ୍ତି, ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ। ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା, ହାଲେଲୁୟା। ମୋ ପଟେ ଦେଖ, ସେମାନେ ଛିନ୍ନ ଭିନ୍ନ ହେଇକି ଅଛନ୍ତି, ଏଠି ଅଳ୍ପ ସେଠି ଅଳ୍ପ,
ଏଠି ପଚାଶ, ଏଠି ଶହେ, ସେଠି ହଜାର, ସେଠି ଦୁଇ ହଜାର, ଏଠି ପାଞ୍ଚ ଜଣ, ଅଲଗା ଅଲଗା ଛିନ୍ନ ଭିନ୍ନ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଅଳ୍ପ ଟିକେ, ବୌଦ୍ଧ ଜିଲ୍ଲାରେ ଅଳ୍ପ ଟିକେ, ଏଠି ଖୋର୍ଦ୍ଧା ଜିଲ୍ଲାରେ ଅଳ୍ପ ଟିକେ, ଅଳ୍ପ ଟିକେ ଛିନ୍ନ ଭିନ୍ନ ଅଛନ୍ତି। କିନ୍ତୁ ଏମାନେ ଗୋଟିଏ ଜାତିର ଲୋକମାନେ କେମିତି ଜାଣି ହେଉଛି, ମାନେ ସେମାନଙ୍କର ସମସ୍ତଙ୍କର ବିଧି ଆମ ସକଳ ବିଧି ଠାରୁ ଅଲଗା ଅଛି। କେମିତି ବିଧି ଏଇଟା? ଏମାନେ ମୁଣ୍ଡ କଟି ହେଇଯିବେ ସେନା, କାହାକୁ ମୁଣ୍ଡିଆ ମାରିବେନି। ତାଳି ମାର ଜୋରସେ, ହାଲେଲୁୟା। ବୁଝିପାରିଲେ ମୋର କଥା? ଆମମାନଙ୍କୁ ମୁଣ୍ଡିଆ ମାରିଲା ନାହିଁ, କିଏ ପଡ଼ିନାହାନ୍ତି। ମୋର ନମସ୍କାର କରୁଛି। ବାଇବେଲ ପଢ଼ନ୍ତୁ, ବାଇବେଲ ପଢ଼ିଥିଲେ ଆମେ କହିଲାଟା ଆପଣଙ୍କୁ ବୁଝା ପଡ଼ିବ। ହଉ, ଅଙ୍କ ଦିନରେ ପଢ଼ିଥିଲି ସେ ବିଷୟ ଆଜି ବୁଝାଉଛନ୍ତି ବୋଲି ନ ପଢ଼ିଥିଲେ ଆମେ କ'ଣ? ସେଥିପାଇଁ କେତେଟା ରେଫରେନ୍ସ କାଢ଼ୁନୁ, ଟାଇମ୍ ୱେଷ୍ଟ ହେବ ବୋଲି ଜଣାପଡ଼ୁଛି କି ବାଇବେଲ ପଢ଼ି ନାହାନ୍ତି ପରି ଲାଗୁଛି। କେତେଟା ଖାଲି ଷ୍ଟୋରି ହିସାବରେ ହେଲେ ପଢ଼ନ୍ତୁ ଆଜ୍ଞା। ହଁ, ଜେହିଜିକାଲି ପଢ଼ିନଥିଲେ ଓକେ, ଜେରିମିଆ ପଢ଼ିନାହାନ୍ତି ଠିକ୍ ଚଳିବ, ଜିହିଜି ଜିସାଇ ପଢ଼ିନାହାନ୍ତି ଚଳିବ, ହଁ ସେ ଇଓ ଯୋ ବେଲ ପଢ଼ିନାହାନ୍ତି ଚଳିବ, କମ୍ ସେ କମ୍ ଏସ୍ତାର ହେଲେ ପଢ଼ିଥିବା କଥା। ଆୟୁ ବି ବୁଝା ପଡ଼ୁନି, ଛାଡ଼ କମ୍ ସେ କମ୍ ରାଞ୍ଜାବଳୀ, ବଂଶାବଳୀ, ଯାତ୍ରା ପୁସ୍ତକ, ଏସବୁ କ'ଣ ମାନେ କାହା ଆଟଲିଷ୍ଟ ହିଷ୍ଟ୍ରି। ହାଲେଲୁୟା। ଏସ୍ତେର ମର୍ଦ୍ଧେକାଏ ହାମନକୁ ମୁଣ୍ଡିଆ ମାରିଲା ନାହିଁ, ସେଥିପାଇଁ ହାମନକୁ ସେ ରାଗିଗଲା, କ'ଣ ହେ ମୁଣ୍ଡିଆ ମାରୁନାହିଁ। ନାଇଁ ସାର୍, ଆମେ ଯେହୁଦି ଲୋକ, ଆମ ଉପରେ ପରମେଶ୍ୱରଙ୍କର ଅଭିଷେକ ଅଛି, ଆମେ କାମ ପାଦକୁ ତଳେ ଆମ ମୁଣ୍ଡ ରଖିବା, ନମସ୍କାର କରିବୁ। ହାଲେଲୁୟା। ହଁ, ଓଡ଼ିଶାରେ ଟିକେ ଶିଖିବାର ଅଛି, ଗଜପତି ଗଲେ ସମସ୍ତେ ମୁଣ୍ଡିଆ ମାରି ପକାନ୍ତି। କଲଚରାଲି ଠିକ୍ ଅଛି, କିନ୍ତୁ ଅଭିଷେକକୁ ସମ୍ମାନ ଦେଲା ବେଳକୁ ଆପଣ ନମସ୍କାର କରନ୍ତୁ ସେନା, ମୁଣ୍ଡିଆ ମାରନ୍ତୁ ନାହିଁ, କାରଣ ସମସ୍ତେ ସେଇଟା ପାଇଁ ଯୋଗ୍ୟ ନୁହନ୍ତି। କେତେଜଣଙ୍କୁ କେତେ ପ୍ରକାର ଭୂତ ଥିବ, କି କେତେଜଣ କେତେ ପ୍ରକାର ମନ୍ଦ ଅଭ୍ୟାସ, ବଡ଼ ଲୋକ ହିସାବରେ ମୁଣ୍ଡିଆ ମାରିଦେ, ସେ ପାନ ଚବା ଲୋକ ହେଉ, ସେ ଯେମିତି ଲୋକ ହେଉ, ସମସ୍ତେ ଚଳିବ। କିନ୍ତୁ ଆମେ ଯେଉଁମାନେ ପ୍ରଭୁଙ୍କର ଅଭିଷେକ ପାଇଛୁ, ଆମେ ନମସ୍କାର କର, ରେସ୍ପେକ୍ଟ ଦିଅ, ସମାଦର କର, ଯେ ହେଉ ମୁଣ୍ଡ ଦିଅ ନାହିଁ। ହାଲେଲୁୟା। ଠିକ୍ ଅଛି, ପଏଣ୍ଟ ଏଇଟା ନାହିଁ, ଆମ୍ଭମାନଙ୍କର ନେଟୱାର୍କ ଅଲଗା। ଈଶ୍ୱରଙ୍କ ରାଜ୍ୟ ଆଜି ଜଗତରେ ଅଛି, ତାହା ଅଟେ ମଣ୍ଡଳୀ। ଏହା ପ୍ରତ୍ୟକ୍ଷ ଭାବେ ଦେଖାଯାଏ ନାହିଁ, ବରଂ ଏହା ଆତ୍ମିକ ଭାବେ ଚିନ୍ତା କଲେ ଦେଖାଯାଏ କି ଖ୍ରୀଷ୍ଟୀୟ ମଣ୍ଡଳୀରେ ଯୀଶୁ ରାଜତ୍ୱ କରୁଛନ୍ତି। ହାଲେଲୁୟା। ଖ୍ରୀଷ୍ଟୀୟ ମଣ୍ଡଳୀରେ ଯୀଶୁଙ୍କର ସରକାର ଚାଲୁଛି ବର୍ତ୍ତମାନ। ଦ୍ୱିତୀୟ ରାଜ୍ୟ ହେଲା ଆକ୍ଷରିକ ରାଜ୍ୟ, ଲିଟରାଲ କିଙ୍ଗଡମ୍, ଯାହା କ'ଣ, ଏଇ ପୃଥିବୀ ପୃଷ୍ଠରେ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ଶାସନ କରିବେ। ହାଲେଲୁୟା। ଦର୍ଶ ହାଲେଲୁୟା, ହାଲେଲୁୟା। ଏଇ ଜଗତ 7ଟି ସାମ୍ରାଜ୍ୟକୁ ଦେଖିଛି, ମିଶ୍ରୀୟ ସାମ୍ରାଜ୍ୟ, ଅସୁରୀୟ ସାମ୍ରାଜ୍ୟ, ବାବିଲୋନୀୟ ସାମ୍ରାଜ୍ୟ, ମାଦୀୟ ପାର୍ସିକ ପାରସ୍ୟ ସାମ୍ରାଜ୍ୟ, ଗ୍ରୀକ୍ ସାମ୍ରାଜ୍ୟ, ଆଉ ରୋମ୍ର ସାମ୍ରାଜ୍ୟ, ଓ ଅଷ୍ଟମ ସାମ୍ରାଜ୍ୟ ଆସନ୍ତା ଆଗାମୀ ଖ୍ରୀଷ୍ଟାରୀର ସାମ୍ରାଜ୍ୟ, କିଙ୍ଗଡମ୍ ଅଫ୍ ଆଣ୍ଟିକ୍ରାଇଷ୍ଟ। ଏ 8ଟି ସାମ୍ରାଜ୍ୟ ପରେ ଆସିବାକୁ ଯାଉଛି ଈଶ୍ୱରଙ୍କ ରାଜ୍ୟ। ହାଲେଲୁୟା, ହାଲେଲୁୟା। ଏଇ ପୃଥିବୀରେ ଦ କିଙ୍ଗ ୱିଲ୍ ବି ଜିସସ୍, ଯୀଶୁଙ୍କର ସରକାର କେମିତି ଥିବ ସମସ୍ତେ ଦେଖିବାର ଅଛି ଭବିଷ୍ୟତରେ। ଏଇଟା ଆକ୍ଷରିକ ଭାବେ ଆସେ, ଆଉ ଏହି ଈଶ୍ୱରଙ୍କର ରାଜ୍ୟ ଯେ ଯୀଶୁ ଖ୍ରୀଷ୍ଟ ରାଜା ହେଇକି ବସିବେ ବୋଲି ଆଶା କିଏ କରୁଥିଲେ? ଆମେ ନାହିଁ, ଯିହୁଦୀମାନଙ୍କର ଆଶା ଥିଲା। କାହାର ଆଶା ଥିଲା? ଯିହୁଦୀ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କାହିଁକି ଗ୍ରହଣ କଲେ ନାହିଁ? ସେ ଆସିକି ଖଡ଼ଗ ଧରି ରୋମିଓମାନଙ୍କ ସହିତ ଫାଇଟିଂ କରି ଯୁହୁଦୀମାନଙ୍କର ଏକ ସ୍ୱତନ୍ତ୍ର ରାଜ୍ୟ ଦେଇ ସାରା ଜଗତର ରାଜ୍ୟ କରିବ ବୋଲି ସେମାନେ ଆଶାରେ ଥିଲେ। ସେମାନେ ବାକ୍ୟକୁ ଭୁଲ ବୁଝିଲେ। ତ ଯୀଶୁ ଖ୍ରୀଷ୍ଟ ଦେଖିଲା ବେଳକୁ ସେ ତ ରାଜପ୍ରସାଦରେ ଜନ୍ମ ନ ହୋଇକି ଗୋଟେ ଗୁହାଳ କୁଣ୍ଡରେ ଶୋଇଲା ପରି ହେଲେ, ଘୋଡ଼ା ଉପରେ ନ ଆସି ଗଧ ଉପରେ ଆସୁଛନ୍ତି, ରାଜ୍ୟ ବସ୍ତ୍ର ନ ପିନ୍ଧି ଗୋଟେ ସାଧାରଣ ବଢ଼େଇର ଗୋଟେ ସାଧାରଣ ବସ୍ତ୍ର ଗୋଟେ ପିନ୍ଧିଛନ୍ତି, ରାଜ ମୁକୁଟ ନ ପିନ୍ଧି କଣ୍ଟାର ମୁକୁଟ ପିନ୍ଧିଛନ୍ତି, କ'ଣ ଏଇଟା? ଆମେ ଆକୁ ପାରିବୁନି ବୋଲି ଭାବିଲେ, ଏ ଆମର ରାଜା ନାହିଁ।
ଆମେ ଆମର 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 ମାଇଣ୍ଡ ଟିକେ ଅଲଗା ପ୍ରକାର ଥିଲା ଆମେ ଟିକେ ୱି ଏକ୍ସପେକ୍ଟେଡ୍ ସମଥିଙ୍ଗ ଏଲ୍ସ ମ୍ୟାନ୍ ଆମେ କିଛି ଅର୍ ଏକ୍ସପେକ୍ଟ କରିଥିଲୁ ଏ କ'ଣ ଏଇଟା ତ ପିଲା ତ ପଚାରିଲେ ତୁମେ କ'ଣ ରାଜା କି ନ କହୁଛନ୍ତି ତୁମେ ରାଜା ନିଜେ କହୁଛ ପୁଣି ତ ପ୍ରଭୁ କହିଲେ ମୋର ମୁଁ ରାଜା ମୋର ରାଜ୍ୟ ଭିନ୍ନ ପ୍ରେଜ ଲର୍ଡ ଏମାନେ ବିଚାରା ମାଇଣ୍ଡ ମୁଣ୍ଡ କାମ କରୁନି ଏମାନଙ୍କୁ ଖାଲି ରୋମିଓ ମାନଙ୍କ ସହିତ ଯୁଦ୍ଧ କରି ଜିତିକି ବାହାରିବେ ବୋଲି ଭାବିଲେ ଏମାନେ କିନ୍ତୁ ଯୀଶୁଙ୍କର ଲକ୍ଷ୍ୟ ଥିଲା ଅନ୍ଧକାର ଶକ୍ତିକୁ ବିରୁଦ୍ଧରେ ଯୁଦ୍ଧ କରି ଜିତିବାର ପ୍ରେଜ ଲର୍ଡ ଜଣେ ହାଲେଲୁୟା ହାଲେଲୁୟା ତ ଏଇ ପୃଥିବୀରେ 1,000 ବର୍ଷ ଯୀଶୁ ରାଜ୍ୟ କରିବେ ମୁଁ ପଢ଼ି ଦେଖନ୍ତୁ ତୃତୀୟ ରାଜ୍ୟ ହେଲା ନୂତନ ଜେରୁସାଲେମ ଗୌରବର ରାଜ୍ୟ ଅନନ୍ତକାଳୀନ ରାଜ୍ୟ ଇଟର୍ନାଲ ଆଣ୍ଡ ଗ୍ଲୋରିୟସ୍ କିଙ୍ଗଡମ୍ ତାହା ଯୁଗେ ଯୁଗେ ଏଇ ପୁରାତନ ପୃଥିବୀ ପୁରାତନ ଆକାଶ ଲୋପ ପାଇବ ଏକ ନୂତନ ବିଶ୍ୱମଣ୍ଡଳ ଆବିର୍ଭାବ ହେବ ଉତ୍ପନ୍ନ ହେବ ହେଇସାରିଲାଣି ଆଉ ସେଥିରେ ନୂତନ ଜେରୁସାଲେମରେ ସିୟୋନ ମହାପର୍ବତର ସିଂହାସନରେ ଯୀଶୁ ଯୁଗେ ଯୁଗେ ରାଜତ୍ୱ କରିବେ ଆପଣ ମଣ୍ଡଳୀକୁ ନେଇକି ତ ତିନୋଟି ରାଜ୍ୟ ଠିକ୍ ଅଛି ମୋ ପଟେ ଦେଖନ୍ତୁ ପ୍ରଭୁ ଧନ୍ୟବାଦ ହାଲେଲୁୟା ଏବେ ପଏଣ୍ଟ ହେଲା ବର୍ତ୍ତମାନ ପୃଥିବୀରେ ଥିବା ଆତ୍ମିକ ରାଜ୍ୟ ବିଷୟରେ ମଣ୍ଡଳୀ ବିଷୟରେ ଓକେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କେଉଁଠି ପଢ଼ିଥିଲୁ ଆମେ ଲୁକ 16:16 ମୋ ପଟେ ଦେଖନ୍ତୁ ପ୍ରଭୁ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟ ତ ପ୍ରଚାରିତ ହେଉଛି ସତ କଥା କିନ୍ତୁ ଅନେକ ସେଥିରେ ଓଡ଼ିଆରେ ଲେଖା ଅଛି ପରାକ୍ରମ ପୂର୍ବକେ ପ୍ରବେଶ କରୁଛନ୍ତି ତାର ଅସଲି ଅର୍ଥ ହେଲା ଅନେକ ଜବରଦସ୍ତି ପଶିଯାଉଛନ୍ତି ପୁଣି ଈଶ୍ୱରଙ୍କ ରାଜ୍ୟରେ କେମିତି ପଶୁଛନ୍ତି ଜବରଦସ୍ତି ଘୁସ ବ୍ୟାଟି ବୋଲିବେ ନା କି ଇଣ୍ଟ୍ରୁଡର୍ସ ପାକିସ୍ତାନ ବାଲା ଆମ ଇଣ୍ଡିଆକୁ କେମିତି ଆସୁଛନ୍ତି ଘୁସ ଭେଟ ବୋଲି କହିବେ ମାନେ ନା ତ ପାସପୋର୍ଟ ହେ ନା ତ ଭିସା ହେ ଇଲିଗଲ ହଁ ଆଇନବଦ୍ଧ ନ ହୋଇ ଗୈର କାନୁନୀ ତରିକେ ସେ ଘୁସନେ ୱାଲେ ଲୋକ ହେ ୟେ ଲୋକ ତ ଯୋ ଗୈର କାନୁନୀ ତୌର ସେ ଘୁସତା ହେ ୱୋ କଭି ଅଚ୍ଛା ଆଦମୀ ନହିଁ ହୋତା ୱୋ କୋଇ ଟେରରିଷ୍ଟ ହୋତା ହେ ଆତଙ୍କବାଦୀ ହୋତା ହେ ବୁଝିଲେ ମୋର କଥା ଇଣ୍ଡିଆରୁ ବାହାର ଯିବା ପାଇଁ କ'ଣ ଦରକାର ପାସପୋର୍ଟ ଦରକାର ବିଷୟ ନାହିଁ ପାସପୋର୍ଟ ପାସପୋର୍ଟ ହେଲା ଇଣ୍ଡିଆରୁ ବାହାରକୁ ଯିବାର ଅନୁମତି ପତ୍ର ଭିସା ମାନେ କ'ଣ ଦରକାର ଯେଉଁ ଦେଶକୁ ଯାଉଛୁ ସେ ଦେଶର ଲୋକମାନେ ତୁମକୁ ପଶିବାକୁ ଦେବା ଅନୁମତି ସେଇଟା ହେଲା ଭିସା ଓକେ ହେଲେ ଲୋୟା ତ ଆମର ଦେଶରେ ଅଛନ୍ତି ବହୁତ କ'ଣ ଫୋର୍ଜଡ୍ ପେପର୍ସ ଡକ୍ୟୁମେଣ୍ଟସ ନକଲି କାଗଜପତ୍ର ଦେଖାଇକି ପଶିବା ଲୋକ ଅଛନ୍ତି ୱିଥାଉଟ୍ କିଛି କାଗଜପତ୍ର ଦେଖାଇକି ଶିପ୍ରେ ଡଙ୍ଗାରେ ଧୀରେ ସମୁଦ୍ର ବାଟ ଦେଇ ପଶିଯାଉଛନ୍ତି ଭିତରକୁ ବୁଝିଲେ ଏବେ ଆମର ଦେଶର ଆମେରିକାନ ବାଲାକୁ ଚିହ୍ନି ହେବ କାରଣ ଗୋରା ଥିବେ ସେମାନେ ଆମର ଦେଶର ନିଗ୍ରୋ ବାଲାକୁ ଚିହ୍ନି ହେବ ଆଫ୍ରିକାନ ବାଲାକୁ କଳା ଥିବେ ସେମାନେ ଆମଠୁ ଟିକେ ଏକ୍ସଟ୍ରା ଥିବେ ସେମାନେ କିନ୍ତୁ ଆମର ଭଳି ଦେଖାଯିବା ପାକିସ୍ତାନୀ ବାଂଲାଦେଶୀ ଶ୍ରୀଲଙ୍କାନ ବାଲାକୁ ଚିହ୍ନି ହେବ କି ଆମର ପରି ତ ଥିବେ ଠିକ୍ ସେହି ପ୍ରକାର ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀରେ ଗୈର କାନୁନୀ ତରିକେ ସେ ଜବରଦସ୍ତି ପଶିକି ଆମେ ବି ପ୍ରଭୁଙ୍କର ଲୋକ ବୋଲି ହେଉଛନ୍ତି ଦେଖାଉଛନ୍ତି ତ ସମସ୍ୟା ଏହି କି ଦେଶର ଆତଙ୍କବାଦୀମାନଙ୍କୁ ଚିହ୍ନି ହେବ କେମିତି ମାନେ ଟିକେ କାଗଜପତ୍ର ଦେଖାଅ ବୋଲିଲା ବେଳକୁ ଧରା ପଡ଼ିବେ ନାଇଁ କାହିଁ ତୁମର ଭୋଟର ଆଇ ଡି କାର୍ଡ଼ ଦେଖାଅ ତୁମ ଆଧାର କାର୍ଡ଼ ଦେଖାଅ ଆଧାର କାର୍ଡ଼ ଇସଲେ ଦିଆ ଯା ରହା ହୈ ହରେକ ନାଗରିକ ପହଚାନନେ କେ ଲିଏ ପହଚାନ ପହଚାନ ଓ କୋଇ ଆଡ୍ରେସ ନାହିଁ ଆଡ୍ରେସ ପ୍ରୁଫ ନାହିଁ ଆଧାର କାର୍ଡ଼ କୌଣସି ଆଡ୍ରେସ ପ୍ରୁଫ ନୁହେଁ ଆଧାର କାର୍ଡ଼ କେବଳ ଆଇଡେଣ୍ଟିଟି ପ୍ରୁଫ ଅଟେ କି ଆମର ଦେଶୀୟ ଲୋକ ଇଏ ଲୋକଟା ବୋଲି ତ ଦେଶର ଲୋକମାନେ ଚିହ୍ନି ପାରିବେ ଧରି ଦେଇପାରିବେ କେତେକ ଚେକିଂ କରିଲେ କେତେକ କାଗଜ ପତ୍ରକୁ ଦେଖିକି ଦେଖିବେ ଏଟା ନକଲି ନ ଆସିଲେ ସବୁ କରିବେ କିନ୍ତୁ ଜବରଦସ୍ତି ପଶି ଯାଇଥିବା ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଚିହ୍ନିବାର ନାହିଁ ହଁ କିତନେ ଲୋକ ସେବା ବି କରତେ ହେ ୱିଥାଉଟ୍ କୋଇ ଦସ୍ତାବେଜ କାଗଜ ପତ୍ର ଦେଖାଇକି
गैर कानूनी सेवक लोग हैं, गैर कानूनी विश्वासी लोग हैं, गैर कानूनी संस्थाएं हैं, क्या कलिसिया में जबरदस्ती पोस जाई छंती पणी। एही पद मत्यु रे अलग प्रकार थिबो, सेटा देखो मत्यु 11:12 पद। स्वर्ग राज्य जबरदस्ती आक्रमण किया जा रहा है जी, पढ़िए। महाकोट आसले रमेश से अभ्यास सब दरकार से लास्ट लाइन पढ़ दिंतु, से लास्ट लाइन पढ़ दिंतु खाली। देखते मो पढ़ समस्त धन्यवाद देवा, हालेलुया। एटी दीटा दल लिखाई लोकरे खाली अनेक पराक्रम पूर्वके पोषुंती बोल लिखा है। पराक्रम माने बहुत लोग भावे ईश्वर राज्य में शक्ति प्रवेश कर पराक्रम के वर्ड ओडिया एक्चुअली साइनोनिम्स कम साइनोनिम्स माने कौन कहे हाँ हाँ समपद गुड़ी कम पराक्रम लिखे जबरदस्त जबरदस्त एक्चुअली ओडिया वर्ड ना ये हिंदी वर्ड बहुत लोग तेलुगु लिखा है। By force, many people enter into the kingdom of God by force. Zabardasti. Mathre likha jaye. Aneke zabardasti pravesh koruchanti satya katha. Aneke zabardasti adhikar koruchanti. Maadi boschanti. Leadership bhi koruchanti pane. Leadership. Haan. Jetele gude गोटे चिठी आसे पंपलेट सहित डियर रेवरेंड पास्टर लीडर इवांजेलिस्ट ब्रदर बोलते लीडर्स केत लोक लीडिंग रे अछंती जबरदस्ती पराक्रम पूर्व के अधिकार करछंती आगे माड़ी बसछंती मोसांको विरुद्ध रे दातन अभिराम करहो जेते बेले छिड़ा हेले से मन कोन कहले आमको भी दर्शन आम सहित भी प्रभु कथा आम भी लीडिंग करी जबरदस्ती ठिया हेले पॉइंट जानत प्रभु को धन्यवाद देवा हालेलुया। एबे पॉइंट हैला टाइम आसला वेरिफिकेशन आगे बैंक रे अकाउंट ओपन करिबा सहज थिला जे जाओ अकाउंट ओपन हो जाऊला आगे सिम कार्ड नेबा इजी थिला जे देखले नहीं जाते आज कौन हो बैंक मानक गोटे आसी कौन के वाई सी बोलिए कौन के एफ सी नहीं के एफ सी है चिकन के वाई सी माने नो युवर कस्टमर माने गोटे बैंक बाबू लोक पैसा देखते बोले जहाँ को देखले नहीं जाऊ से नहीं तो कस्टमर को देखिए चिन्ह प्रथम किमती लोक कौटर लोक तार एड्रेस कौन तार ठिकाना कौन कौटर आसी पैसा तो स्टार्ट है तुम वोटर कार्ड दियो तुम आधार कार्ड दियो तुम वेरिफिकेशन देखाओ तुम पैन नंबर दिवर पैसा रखे ना तो सबू संस्था अर्थात सबू गवर्नमेंट काम लोक मानक चिन्हवाई वेरिफिकेशन करा आजकल वेरिफिकेशन कि तू तुम सिम कार्ड नहीं छो तुम ना छो ना कार ना छो जो सिम तू व्यवहार करोरटा ना और कार नाटा ना ना कौन कार ना तुम उल्टा पल्टा मेसेज जब करदेव तो तुमको धरी हेबनी तेणुक तुम एड्रेस आधार कार्ड देखाओ सिम कार्ड नहीं कैनसल तो आज सरकार देशर सरकार टिके जत्न ने कि आमर लोक किए बाहर लोक किए जे पसि जाइछि भितरे ठीक से ही प्रकार ईश्वरक राज्य मध्य वेरिफिकेशन स्टार्ट करलानी हालेलुया। आमर लोक किए बाहर लोक किए नहीं पासपोर्ट नेबर अच्छी बोले सस्ता बोल छो कि सहज नहीं पुलिस वेरिफिकेशन हुए राजीव डैनियल पासपोर्ट पर अप्लाई जदि कला तो पुलिस वाला आसव प्रथम पचार कौन पाए देश छाड़ी जीवाई इच्छा करछो
रो ए पुर्ना फाइल जाक बाण तो राजीव दयानल रो ना काले को केस भितरे नहीं तो मर्डर करछो ना रेप करछो ना किडनैप करछो ना चीटिंग करछो ना ड्रग बिक्री करछो ना कौन तोर उद्देश्य कौन देश को छाड़बार उद्देश्य कौन टे कह तो जदि पुलिस स्टेशन मानक मोर ना नहीं छड़ पुलिस स्टेशन सरला एवं पुलिस जीव मु जो रोचे से पड़सार लोक मैंने पचार लोकटा किमतीटा भल्टा ना किमतीटा आ ना कौन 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 अच्छे प्रॉब्लम अच्छे से कि आज्ञा भल्टा नहीं बेकारटा बोल कहीदे तो गल्ला पासपोर्ट आओ देश को छाड़ापाई भी मुंड खराब ये फर्माल्टी केतेक फर्माल्टी अच्छे लास्ट गोटे कि उल्टा पल्टा कि पासपोर्ट धरली बोल हेले भी लाभ नहीं धर अमेरिका जावाई मुसा आंबेसी गली और कहले सार आई वांट टू गो टू अमेरिका सो आगे तलर ऊपर को देख मत क्यों जाने का इरादा है केते पढ़ल ना आज्ञा अष्टम नवम पढ़ल मैंने जा गेट आउट कहीं इंती लोक से गलर फेरबे ना से कानधाम देखी रही बोली आईडिया थी बुझल कि तापर मोर ना केत केस अच्छे देखिए तू कहीं इंडिया छाड़ी आस को केस रे फसल कि हाँ लुचि लुचि पलैबार इरादा कि तुम कह आम तहार देश को कौन पाई जाऊ आमर आंसर ठीक नसाने विसा रिजेक्ट करेंगे थे विसा रिजेक्ट है मैंने पुनर्वर पाइबा बहुत कष्ट अटे कौन पा हाँ आज्ञा दस दुई वर्ष पर कहीं जीवार लक्ष्य कौन तुम बिजनेस कराई ना ब्लड टेस्ट कर तो कौ रोग धरिकी जाऊँ कि क्या जाने ना इनफेक्शन हो गले दुख ए देश लोक धक्का मारदे बोधे आम देश में पशा चेकिंग कर पूरा चेकअप कर बॉडी चेकअप कर कौन ड्रेगेडेड हो कि ना किमती लोक हो तुम सब वेरीफाई करेंगे अरे संसार रोटे देश रोटे देश में प्रवेश करने जो एत फॉर्मालिटी निए गोटे सरकार तो यही जगत रु स्वर्ग राज्य को जीवाई से स्वर्गीय सरकार केते फॉर्मालिटी देखिबार अच्छे नथे लोक पशिबे कि आराम से इज्राएली माने मिस्र देश रु बाहर से ना किनान को पहुँचाप केत वर्ष लगला केत दिन रात्रा जानते चालीस दिन एगार दिन एक्चुअली एगार दिन रात्रा यहाँ केत दिन लगला चालीस वर्ष लगला कहीं जानते से मानको भीतरे भी घुस भेटी थिले जबरदस्ती देखे गणना पुस्तक एगार अध्याय चारिपद टे देख गणना पुस्तक एगार अनंतर से मध्यवर्ती मिश्रित लोक मान जनता लोभाक्रांत होगा लगिले टे रु केटा के किए लोभाक्रांत होगा लगिले इस्राएली नहीं के एटा मिश्रित जनता मोपटे देख मोपटे देख मोपटे देख प्रभु धन्यवाद जोर से हालेलुया इस्राएली माने धरतु गोटे तीस लक्ष थिले बोलो से मानक भितरे मिश्रित जनता आउरी एक्स्ट्रा तीस थिले पूरा षाठी लक्ष थिले पड़ी गोटे हिसाब से षाठी लक्ष आठ सौ लोक पड़ी सुनली कौटी की एतिक लोक आज्ञा इस्राएली मानक सहित केतेक मिश्रिय माने मिश्र देश रोथिबा अन्य केते लोक माने दुनिया रो कोट कोट लोक माने जे माने मिश्र देश रो थिले से माने भी बाहरी पड़ले से मानको संग रे डुप्लीकेट कागज पत्र देखे आमे भी इजरायली बोल देखे एक बाहरी पड़ले मो पड़ देख तो एई कथा इजरायली माने जाने नहंती परमेश्वर जानी छंती और जिते थर इसराइली मैंने बछसा कले लोभाक्रांत हेले मांस मागिले या कि पानी मागिले कि मोसा को विरुद्ध उठिले ये सब किए बोल मिश्रित जनता ए मिश्रित जनता लोक मैंने डायरेक्ट मोसा सहित कांटेक्ट को आसुन कारण चीनी देवे बोली
ତ ସେମାନେ କ'ଣ କରିବେ, ମାନଙ୍କର ଭୋକ ଲାଗିଲେ ଇସ୍ରାଏଲଙ୍କୁ ଖେଞ୍ଜିବା, ଟିକେ ଯାଇକି ପଚାରୁନ ଟିକେ ଭୋକ ଲାଗିଲାଣି, କେତେ ଖାଇବୁ, ମାନା ସେଟା ହୁଆ ଇଡ଼ଲି ଗୋଟେ ତୁ ପୁରି ଗୋଟେ କେ ଖାଇବ, ବଚାରଣ ଗୋଟେ ମାଛ ଗୋଟେ ବଚାରଣ ହେଲା ବେଳକୁ ଏମାନେ ମଶା ଆମକୁ ଭୋକ ଲାଗିଲାଣି, ଏମାନେ ବଡ଼ ଏମାନେ ବେଚାର ଖାଉଥିଲେ, ମାନା ମିଳିଲା ଯା ହଉ ଟିକେ ଖାଇବୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ, ହଁ ଟିକେ କଷ୍ଟ ଲାଗୁଥିଲେ ବି ନାହିଁ ପ୍ରଭୁ ଦେଲେଟା ଆମେ ଏମିତି କହିବାରନି ସେମିତି କହିବାନି, ହେଲା ବେଳକୁ ଖୋଜିବାର ବୁଦ୍ଧି ଖାଉ କି ଖାଇବ, ମନୁଷ୍ୟ ଲୋକ ଖାଇବ କେଟା, କୁକୁର ବି ଖାଇବିନି ବୋଲାରୁ ସତ କଥା, ଗଲେ ମଶା ଆମକୁ ମାଂସ ଦରକାର, ହଁ ଏମାନେ ଖରାପ କରୁଛନ୍ତି ଏମାନଙ୍କୁ, କ'ଣ ସେ ପ୍ରଥମ କରନ୍ତି 15:33 କ'ଣ ଲେଖା ହେଇଛି ଗୋଟେ କୁସଂସର୍ଗ, ହଁ କ'ଣ ଗୋଟେ ଥିବ ବଢ଼ିଆ ପଦ, ସେଇଟା ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ, ହଁ କୁସଂସର୍ଗ ମାନେ ଖରାପ ଲୋକମାନଙ୍କର ସମ୍ପର୍କରେ ଆମେ ଆସିଲେ ଆମଠାରେ ଥିବା ଶିଷ୍ଟାଚାର ନଷ୍ଟ ହୋଇଯାଏ, ପଡ଼ ମୋ ପଟେ ଦେଖ ପ୍ରଭୁ ଧନ୍ୟବାଦ ଦିଅ ଜୋରସେ, ହାଲେଲୁୟା ଆମେ ଭଲରେ ଅଛୁ ଆଜ୍ଞା, ଭଲରେ ଅଛୁ, ଆମ ପାଷ୍ଟର ମାନେ ଭଲ ଭଲ ଶିକ୍ଷା ଦେଉଛନ୍ତି, ଯାହ ଯେତିକି ବାକ୍ୟ ଅଛି ସେତିକି ପ୍ରଚାର କରୁଛୁ, ବେଶୀ ଗଭୀର ନ ହେଲେ ବି ଟିକେ ଇଆଡ଼କୁ ସେଆଡ଼କୁ ନ ଯାଇକି ଟିକେ ପବିତ୍ର ଭାବେ ଟିକେ ଗଲା ବେଳକୁ ପୋଷିଲେ ଆଜ୍ଞା, ଇଆଡ଼ ଗୁଡ୍ ନ୍ୟୁଜ୍ ବାଲା ପୋଷିଥିବେ, ଇଆଡ଼ ଫେଲିସିପ୍ ବାଲା ପୋଷିଥିବେ, ସେଆଡ଼ୁ ଜିହୋବା ସାକ୍ଷୀ ବାଲା ପୋଷିଥିବେ, ନଷ୍ଟ କରି ପକାଉଥିବେ, ମାତା ଈଶ୍ୱର ପୁଣି ଲାଷ୍ଟ ଈଶ୍ୱର ମେଲ୍ ନା ଫିମେଲ୍ ଏଇଟା ବି ଫାଇର ଭେରିଫିକେସନ୍ କରାହେଉଛି ଏମାନେ ଯାଇକି, ହଁ ଈଶ୍ୱର ପୁରୁଷ ନାହିଁ ସେ ସ୍ତ୍ରୀ ଲୋକ, ସେ ମାତା ତୋର ମାତାକୁ ତାକୁ ପଦପର୍ବ ଦେଖାଇବେ କି, ଏଇଟା ସେଇଟା ସମସ୍ୟା ବାଇବଲରୁ ଦେଖାଇବେ, ସେଇଟା ଆହୁରି କୁଶନ୍ତ ଯେମିତି ଅଛ ଭଲରେ ଥ, ହାଲେଲୁୟା ହାଲେଲୁୟା, ଶିକ୍ଷାର ଫରକ ଜାଣ, ଗୋଟେ ଆଡ଼େ ପ୍ରେରିତ ମାନଙ୍କର ଶିକ୍ଷା ଅଛି, ଗୋଟେ ଆଡ଼େ ଭୂତ ମାନଙ୍କର ଶିକ୍ଷା ଅଛି, ଗୋଟେ ଆଡ଼େ ପବିତ୍ର ଆତ୍ମା ଅଛନ୍ତି, ଗୋଟେ ଆଡ଼େ ଭ୍ରାନ୍ତିଜନକ ଆତ୍ମା ଅଛନ୍ତି, ଫରକ ନ ଜାଣିବାର ସମସ୍ୟାଟା ଆଜି ଖ୍ରୀଷ୍ଟୀୟ ମଣ୍ଡଳୀରେ ଏ ପରିମାପକ ଯନ୍ତ୍ର ନାହିଁ, ତ ଆଉ ଯନ୍ତ୍ର ଥାନ୍ତା ତ ଜଣ ଜଣକୁ ମାପି ମାପିଥାନ୍ତେ, ଏ ଲୋକଟା କିଏ ମାପଟ ଟିକେ, ହାଲେଲୁୟା ଗୋଟେ ମିଟିଂ ହେଲା କୋ ସ୍ପିକର ଆଗେ ଟିକେ ରୁହନ୍ତୁ ଆଜ୍ଞା ମାପିବା, ଯନ୍ତ୍ର ଧରିବାର ଆପଣେ, ହଁ ହାଲେଲୁୟା, ତ ଏ ଏ ମାପ କେମିତିଟା ମାନେ ଏ ଆମର କ'ଣ କହିବେ ଏଟା ଆମର ଯଦି ଗଲାବେଳକୁ ଜଣେ ଲୋକ ମଦ ପିଇଲା କିନି କେମିତି ଜାଣିବ, ଗୋଟେ ଥିବ ମେସିନ୍ ଗୋଟେ ଥିବ ପାଇପ୍ ଗୋଟେ ଫୁଙ୍କିଆ ବୋଲେ ଫୁଙ୍କିଲା ଭଲରେ ଫୁଙ୍କୁ ନ ଫୁଙ୍କିଆ ବୋଲେ ଫୁଙ୍କୁଥିବ ସେ, ହଁ ସେ ମିଟର ଦେଖିବ, ହଁ ସେମିତି ଜଣକୁ ମାପିବାର ଅଛି ବୋଲି କହିଲେ ସେ ଆସିକି ଛିଡ଼ା ହେଲେ ଜଣା ପଡ଼ିବ ନାହିଁ, ଫୁଙ୍କିବାର ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା ଫୁଙ୍କିବାର କ'ଣ ଟିକେ ଅଧଘଣ୍ଟା ତାକୁ ପ୍ରଚାର କରିବାକୁ ଦିଅ, ପ୍ରଚାର ସରିଲା ପରେ ତାଙ୍କୁ ମାପିବାର, ଏ ପ୍ରଚାର ବା ବିବ୍ଲିକାଲ କି ନାହିଁ, ହାଲେଲୁୟା ମାପିବାର ଆଗେ ଜଣ ଜଣକୁ ମାପିବାର, ସେବକମାନଙ୍କୁ ମାପିବାର, ସଂସ୍ଥାମାନଙ୍କୁ ମାପିବାର, ବିଶ୍ୱାସୀମାନଙ୍କୁ ମାପିବାର, ମଣ୍ଡଳୀ ଗୁଡ଼ିକ ମାପିବାର, ଆଉ ମାପିବାର ପରମାପକ ଯନ୍ତ୍ର ଗୋଟେ ହେଲା ବାଇବିଲ, ବାଇବିଲ ପୁରା ଜାଣିଲେ ତୁମେ ଚିହ୍ନିବ ଲୋକମାନଙ୍କୁ, ଆମର ଦୁର୍ଭାଗ୍ୟ କ'ଣ ମାନେ ଆଜିକାଲି ପ୍ରଚାରରେ ଖାଲି ଭାବବାଣୀ ଦର୍ଶନ ସୁସ୍ଥତା, ଏଥି ଭିତରେ ବାକ୍ୟ କାହିଁ ନାହିଁ, ବାକ୍ୟ ତ ଜମା ନାହିଁ, ଆଉ ଦର୍ଶନରେ ଖାଲି ଦେଖି କହନ୍ତି ଭାବବାଣୀ କ'ଣ ଗୋଟେ କହିଦିଅନ୍ତି ସୁସ୍ଥତା ପବ୍ଲିକ ଆଉଟୱାର୍ଡ ସବୁ କିଛି, କେଉଁଟା ବି ବାକ୍ୟରେ ଦେଖାଉନାହାନ୍ତି, କେଉଁଟା ବି ବାକ୍ୟରେ ଦେଖାଉନାହାନ୍ତି, ଆଉ ଯାହା କହିଲେ ଆମେ ସତ ବୋଲି ଭାବିଦେଉ, ଖ୍ରୀଷ୍ଟୀୟ ମଣ୍ଡଳୀ କଣ୍ଟାମିନେଟ୍ ହେଇଗଲା, ଇସ୍ରାଏଲରେ ମିଶ୍ରିତ ଜନତା ଥିଲେ, ଓ ପରମେଶ୍ୱର ଯୋଜନା କଲେ ଏ ଫାଲତୁ ଲୋକମାନେ ମଝିରେ ମରିଯିବା ପର୍ଯ୍ୟନ୍ତ ଏମାନେ ନ ଯାଆନ୍ତୁ କିଣାଣକୁ, ନହେଲେ କିଣାଣ ଦେଶ ଖରାପ ହେଇଯିବ, ଚାଲନ୍ତୁ ଏମାନେ 40 ବର୍ଷ କିଏ ମନା କରିଲେ, ଚାଲନ୍ତୁ ଏମାନେ ପାରିଲେନି ମଝିରେ, ଆଉ ଯେ ଏକ୍ସଟ୍ରା ଡୁପ୍ଲିକେଟ୍ ପଶିଲେ ସବୁ ମରିବା ଯାଏ ଯୀଶୁ ଜଗିଲେ, ଆଉ ପରେ ଜର୍ଦ୍ଦନ ନଦୀ ପାଖରେ କହିଲେ ଏମାନଙ୍କୁ ଆହୁରି ଥର ସୁନତ କର ବୋଲେ, ପ୍ରେଜ ଲର୍ଡ, ତାପରେ ଯାଇକି ପଶିଲେ, ଆଉ
ठीक से ही प्रकार आज ख्रीष्टीय मंडली रे एक्स्ट्रा डुप्लिकेट क्रिश्चियन माने पसी जाइछंती पॉइंट को आसुची प्रभु को धन्यवाद देबा हालेलुया के ए डुप्लिकेट किमिति जानी हेबो किमिति चिन्नी हेबो केमिति वेरिफिकेशन करिवार केमिति छाणीबार आम भितरे कथा अच्छा अब्राहम रो केतेटी संतान केतेटी संतान बोले ना पचारे केतेटी संतान फट किने कहि दंत दुईटा बोले रो तुमी रो दुईटा परे दुईटा जणे जणे दुई आठ जण संतान आज्ञा हालेलुया ठीक अच्छे हागर थारू जणे इस्माइल सारा ठारू जणे इसाक तृतीय केथुरा ठारू छः जण आदि पुस्तक पचीस रूप टे पचीस एक रु आदि पुस्तक पचीस एक रु अब्राहम कोटुरा नामनी आउ गोटे स्त्री विवाह करथिले से तांको निमन्ते सिमरन ओ जक्सन ओ मदन ओ मिदियन ओ जिस्बक ओ सुह एमानुकु जन्म कला से सही जक्सन सिबा ओ ददानकु जात कला बस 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 हालेलुया प्रभु धन्यवाद हालेलुया एटी छ जण सेटी दुई जण एबे मो पड देखंतु गोटे शॉकिंग वाक्य देखाइबे रोमियो नौ अध्याय छ पद टिके पढ़ो रोमियो नौ अध्याय छ पद किंतु ईश्वरंक वाक्य जे विफल होई अछि एपरी नुहे कारण जेउ माने इस्राएल वंश रे जात से माने जे समस्ते इस्राएल कियो बा अब्राहम को वंश बोली जे समस्ते संतान ताहा नुहे टिके मो पड़ देखो मो पड़ देखो मो पड़ देखो प्रभु धन्यवाद जोर से हालेलुया हालेलुया मो पड़ देखो इस्राएल वंश रे ख्यात जे समस्ते इस्राएल नुहंती पुरातन नियमरो इस्राएल जहा नूतन नियम रे क्रिश्चियन ताहा बुझि पारले दे एबे पढंतु ख्रिश्चियन नामरे ख्यात समस्ते जे ख्रिश्चियन ताहा नुहे तापरे अब्राहमंक वंश बोली वंश बहेली जात होइथिव समस्ते अब्राहमंकर संतान बोली नुहे पुणी तार अर्थ कौन पढ़ तापर किंतु किंतु इसहाक ठारे इसहाक ठारे तुम्भर वंश ख्यात हेब हाँ एथिर अर्थ एही सुनो सुनो भल रे एथिर अर्थ एही शारीरिक भावे जेउ माने संतान हां से माने जे ईश्वरंक संतान ताहा नुहे किंतु प्रतिज्ञार संतान वंश रूपे गणित हुवंती हालेलुया कौन पुणी मो पर देखबे के जे माने शारीरिक भावे संतान से माने ईश्वरंकर संतान नहंती पणे प्रतिज्ञारे एवं वाक्यरे जे जन्म हेले से माने अटंती ईश्वरंकर संतान तार अर्थ कौन जानछंती मोर जेजे बापा जेजे माँ क्रिश्चियन तेणुकरी ऑटोमेटिकली मोर माँ बापा क्रिश्चियन तो तेणुकरी ऑटोमेटिकली मु भी क्रिश्चियन कारण क्रिश्चियन परिवार रे जन्म हेबा मात्र के मु ख्रिश्चियन नुहे बोली स्वर्ग कहे ख्रिश्चियन परिवार जन्म हेबारु मु ख्रिश्चियन बोली सरकार कहे कारण मोर सब कागज पत्र रिलीजन ख्रिश्चियन लिखा थी बापार ना राज रवि दानियल राज डपुर ना राजीव दानियल वाओ क्या सुंदर है सब शारीरिक संतान जेतिकी से मानकर नाम स्वर्ग रे लिखा है नहीं माने बुझले डुप्लिकेट माने सब मंडली मानकरे माँ बापा माने थे भर्ती से माने मरवा पूर्व अपना पुओ झे मानक मेम्बरशिप कराई माने चली जाती से माने तांकर पुओ झे मानक मेम्बरशिप कराई चली जाती तो गोटे चर्च रे शारीरिक भाव मेम्बरशिप बढ़ुची से ना गोटे आत्मा भी नुआ लाभ करूना आने जे मेम्बरशिप नहीं जमा परित्राण पाई तो ना समस्ते बाहा घर निम्ते पशि जाते भितर बाप्तिस्म नहीं कि तो
କେତେ ଜଣଙ୍କର ବାପ୍ତିସ୍ମ ବି ଇନଭ୍ୟାଲିଡ଼, ଇନଭ୍ୟାଲିଡ଼ କାଗଜପତ୍ର। ଗୋଟେ ସକିଂ ବାକ୍ୟ ଦେଖାଇବି ଆଉ ଗୋଟେ, ଆଜିର ସକିଂ ଡେ ପୁରା। ହାଲେଲୁୟା। ଯୋହନ 1:13 ଟିକେ ପଢ଼ିବା, ଯୋହନ 1:13। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହାଲେଲୁୟା, ଜୋରସେ କହ ହାଲେଲୁୟା। ଏଇ ବାକ୍ୟର ଦୁଇଟି ଦୁଇ ପ୍ରକାର ଅର୍ଥ କହିବି ଆପଣମାନଙ୍କୁ। ମୋ ପଟେ ଦେଖନ୍ତୁ, ଏଇ ଜଗତରେ ବର୍ତ୍ତମାନ 750 କୋଟି ଜନସଂଖ୍ୟା ଅଛି, ଆଉ ଏ 750 କୋଟି ଜନସଂଖ୍ୟା ସମସ୍ତେ ଈଶ୍ୱରଙ୍କ ଠାରୁ ଜାତ ହେଇନାହାନ୍ତି। ବେଳେବେଳେ କହିଦେବ ସମସ୍ତଙ୍କୁ ପ୍ରଭୁ ପ୍ରଭୁ ସୃଷ୍ଟି କଲେ, ନାଇଁ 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 ନାଇଁ। ଚାରି ପ୍ରକାର ଲୋକ ଜନ୍ମ ହେଉଛନ୍ତି ପୁଣି ଜଗତରେ। କେତେଜଣ ରକ୍ତରୁ ଦ୍ୱାରା ଜନ୍ମ, କେତେଜଣ ଶରୀରର ଇଚ୍ଛା ଦ୍ୱାରା ଜନ୍ମ, ଆଉ କେତେଜଣ ମନୁଷ୍ୟର ଇଚ୍ଛା ଦ୍ୱାରା ଜନ୍ମ, ଆଉ କେତେଜଣ ଅବଭିୟସ୍ଲି ଈଶ୍ୱରଙ୍କ ଠାରୁ ଜାତ ହେଉଛନ୍ତି। ହାଲେଲୁୟା, ଜୋରସେ ହାଲେଲୁୟା। ଠିକ୍ ସେଇ ପ୍ରକାର, ଏଇଟା ତ ଶାରୀରିକ ଜନ୍ମ ଚାରି ପ୍ରକାର ମାନେ ମନୁଷ୍ୟ ହେଇକି, ଖ୍ରୀଷ୍ଟୀୟ ମଣ୍ଡଳୀରେ ବି ସେମିତି। କେତେ ଲୋକ ରକ୍ତରେ ଖ୍ରୀଷ୍ଟିଆନ ହେଲେ, କେତେ ଲୋକ ଶରୀରର ଇଚ୍ଛାରେ ଖ୍ରୀଷ୍ଟିଆନ ହେଇଗଲେ, କେତେ ଲୋକ ମନୁଷ୍ୟର ଇଚ୍ଛାରେ ଖ୍ରୀଷ୍ଟିଆନ ହେଇଗଲେ, ଆଉ କେତେଜଣ ଈଶ୍ୱରଙ୍କ ଠାରୁ ଜାତ ହେଲେ, ତାଙ୍କ ଗର୍ଭରେ ଜନ୍ମ ହେଲେ ସେମାନେ। ହାଲେଲୁୟା, ଟିକେ ଜୋରସେ ହାଲେଲୁୟା। ତ ହମ୍ କିସ୍ କ୍ୟାଟେଗୋରି ମେ ହେଁ ଅଭି ଫାଇନାଲ ହୋଗା, ପ୍ରେଜ ଦ ଲର୍ଡ, ଜୋରସେ ହାଲେଲୁୟା। ଏବେ ପଏଣ୍ଟ ହେଲା ରକ୍ତର ଜନ୍ମ ମାନେ କ'ଣ। ୟୁ ନୋ, ରକ୍ତ ଗୋଟେ ଗୋଟେ ନେଚର, ଗୋଟେ ପ୍ରକୃତି, ପ୍ରକୃତିକ ଗୋଟେ ପଦାର୍ଥ ଅଟେ। ପ୍ରତ୍ୟେକ ମନୁଷ୍ୟଠାରେ ରକ୍ତ ଅଟୋମେଟିକଲି ଉତ୍ପନ୍ନ ହୁଏ। ରକ୍ତରେ ଜନ୍ମ ହେବାଟା ମାନେ ନ୍ୟାଚୁରାଲି ଜନ୍ମ ହେବା। ଆମେ ଜାଣୁ ଜଗତରେ, ବିଶ୍ୱରେ, ଆକ୍ଚୁଆଲି ସୃଷ୍ଟିରେ ବିବାହର ନିୟମ ସ୍ଥାପନ କରିଛନ୍ତି ପରମେଶ୍ୱର, ଆମର ପରମେଶ୍ୱର। କିନ୍ତୁ ଖାଲି ଖ୍ରୀଷ୍ଟିଆନ ଲୋକମାନେ ବାହା ହେଉଛନ୍ତି କି? ନାଇଁ, ସମସ୍ତେ ବିବାହ ହେଉଛନ୍ତି। ଓକେ, ତ ଖାଲି ଖ୍ରୀଷ୍ଟିଆନ ଲୋକମାନେ ଛୁଆ ଜନ୍ମ କରୁନାହାନ୍ତି, ଜଗତର ସମସ୍ତେ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଘୁଷୁରୀ ବି ଛୁଆ ଜନ୍ମ କରେ। ୱାଏ? ବିକଜ୍ ଅଫ୍ ନେଚର। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱର ମନୁଷ୍ୟ କାହିଁକି ସୃଷ୍ଟି କଲେ? ତାଙ୍କୁ ଛୁଆ ଦରକାର ଥିଲା। ହାଲେଲୁୟା, ଜୋରସେ ହାଲେଲୁୟା। ପରମେଶ୍ୱର ଦିନେ ଏକଲା ଥିଲେ ପୂର୍ବ କାଳରେ। ଆମର ଥିଓଲୋଜିରେ ଯୁଗକୁ କରନ୍ତୁ, ଅନୁଗ୍ରହର ଯୁଗ, ବ୍ୟବସ୍ଥାର ଯୁଗ, ବିବେକର ଯୁଗ, ନିଷ୍ପାପ ଯୁଗ, ଏଟସେଟ୍ରା ଏଟସେଟ୍ରା କହନ୍ତି। କିନ୍ତୁ ବାଇବେଲ ଆମକୁ ଯେମିତି ଯୁଗ ଦେଇଛି, ତାହାର ପଦ ଅଲଗା, ତାର ଟର୍ମିନୋଲୋଜି ଅଲଗା। ବର୍ତ୍ତମାନର ଯୁଗ, ସେହି କାଳର ଯୁଗ, ଆଦ୍ୟ ପୂର୍ବ ଅଛି, ଅନାଦିକାଳ, ଅନାଦିକାଳରୁ ପୂର୍ବରେ ଅଛି ପୁରାକାଳ। ହାଲେଲୁୟା। ବର୍ତ୍ତମାନ ଜଗତ ଶେଷ ଯୁଗ, ସେଇ କାଳର ଜଗତ ଅର୍ଥାତ୍ ନୋହଙ୍କର ସମୟ। ଆଦ୍ୟ ହେଲା ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ଆଦମକୁ ସୃଷ୍ଟି କଲେ ଆଦ୍ୟ। ତା ପୂର୍ବରୁ ଅଛି ଅନାଦିକାଳ, ଯେତେବେଳେ ଦୂତମାନଙ୍କୁ ସୃଷ୍ଟି କଲେ। ଅନାଦିକାଳରୁ ପୂର୍ବେ ଯାହା ଅଛି ତାହା ହେଲା ପୁରାତନ କାଳ ବା ପୁରା କାଳ, ଯାହା ଈଶ୍ୱର ଏକଲା ଥିଲେ, ଦୂତମାନେ ବି ସୃଷ୍ଟି ହେଇନଥିଲେ। ତ ପରମେଶ୍ୱର ସେଠି ବସିକି ପୁଣି ଏକଲା ଗୋଟେ ଯୋଜନା କଲେ ବୋଲି ଏଫିସି ପତ୍ରିକା କହେ। ଆପଣେ ଆପ୍ ମେ ଉସ୍ନେ ଏକ ଯୋଜନା କି, କି ତାଙ୍କ ହୃଦୟରେ ପ୍ରେମ ଅଛି, ଦୟା ଅଛି, ସେ ଅନୁଗ୍ରହ ଅଛି, କ୍ଷମାର ଗୁଣ ଅଛି, ପରାକ୍ରମ ଅଛି, ସାମର୍ଥ୍ୟ ଅଛି, ସବୁକିଛି ଈଶ୍ୱରଙ୍କ ଠାରେ ଅଛି। କିନ୍ତୁ ତାହା ଦେଖାଇବାକୁ କିଏ ତାଙ୍କ ପାଖରେ ନଥିଲେ। ଲଭ୍ ଇଜ୍ ସମଥିଂ ୱିଚ୍ କ୍ୟାନ୍ ଏକ୍ଜିଷ୍ଟ ବିଟୱିନ୍ ଟୁ ପିପଲ୍, ନଟ୍ ଇନ୍ ୱାନ୍ ପର୍ସନ୍। ପ୍ରେମ ଏପରି ଗୋଟେ ବିଷୟ ଯାହା ଦୁଇ ଜଣ ଥିଲେ ହିଁ ତାହା ଅସ୍ତିତ୍ୱକୁ ଆସେ, ତାହା ଏକ୍ଜିଷ୍ଟ ହେଇପାରେ, ନହେଲେ ନାହିଁ।
तो ईश्वर को तेरे प्रेम अच्छे कि तू देखाइबे काकु बल अच्छी देखाइबे काकु दया अच्छी देखाइबे काकु क्षमार गुण अच्छे देखाइबे काकु सब मैं जिसे दे सकूं दिखा सकूं परमेश्वर भाबिले आई वांट चिल्ड्रन मत्ते संतान दरकार हालेलुया। और किसी दूसरा कोई टारगेट नहीं था, मुझे बच्चा चाहिए। तो अगर हमें बच्चा चाहिए तो हम शादी करते हैं, तो परमेश्वर का बच्चा चाहिए तो उसने शादी नहीं की, उसने हमारे शादी किया। प्रेज द लॉर्ड। से आदम होबांको सृष्टि करी सेमाने को विवाह कराई कहले प्रजावंत हो बहुवंश हो पृथ्वी को परिपूर्ण। मत छोट छोट कुन्नी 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 पुआ जिया जा दरकार। हालेलुया हालेलुया। पृथ्वी भरते आई वांट चिल्ड्रन ईश्वरीय बीजर मो भली छोट छोट कुन्नी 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 ईश्वर मान दरकार मत स्मॉल गॉड्स गौरव विशिष्ट जो मैंने कि मत देखु देखु डैडी बोल करके आसिक मत आंगलिंगन करते माने बहुत लंबा स्टोरी। तापर दूत मन कहीं सृष्टि कले से कहीं जन लुसीफर पाप कले सब बहुत लंबा स्टोरी एवं कह प्रभु को धन्यवाद देवा हालेलुया। तो परमेश्वर आदम होबांक ठारे बहुवंश हेबार रिप्रोडक्टिव सिस्टम से मानकर शरीर रे करले से माने पाप न करनु जदि छुआ जन्म करथांते तो साधु गण बहुत हो जाते दुनिया सारा। तो सैतान आसे कि एटा खराब करले माने छुआ जन्म न करनु ए मानको पाप रे पकाई देला तेणु ता तो द्वारा समस्त छुआ जन्म हेले केमिति मु बहुत थर शुणिली के जन कहते आम समस्ते ईश्वर प्रतिमूर्ति सृष्टित होल। अरे नाई बाबू आदम केवल ईश्वर प्रतिमूर्ति सृष्टि होते अर्थात आदम अटंती मास्टर कॉपी की कॉपी मास्टर प्रिंट आब अटंती गोटे धारणा जिरॉक्स मशीन। हालेलुया। तो पवित्र ईश्वर को प्रतिमूर्ति रे थाए कि एमाने कौन करिवार थिला मास्टर प्रिंट सब बाहर करिवार थिला पवित्र साधु गुण जन्म हेबार थिला। हालेलुया। तो सैतान आसी कि मास्टर प्रिंट रे पूरा गारो पूरा मारी देला तो के जन्म हेला नष्ट होइतिबा करप्ट संतान जन्म हेले जेरॉक्स कॉपी पूरा करप्ट जेरॉक्स कॉपी बाहर ले। देखो आदि पुस्तक पांच अध्याय तीन पद टे पढ़ आदि पुस्तक पांच अध्याय तीन पद शहे तीस वर्ष बयस से बस मो पट देखो प्रभु धन्यवाद दिव हालेलुया। पाप करिवार पूर्वरु अपना सदृश्य ईश्वर सदृश्य ईश्वर प्रतिमूर्ति जन्म करते पाप है जन्म हेबर कमी जन्म है पुणी से तो आदम सदृश्य आदम को प्रतिमूर्ति किमती थिला से रूप लुगा नाला सेमती जन्म हो लुगापट न था कि पसा किसी कपड़ा न था किमती जन्म हो जानपारे जन्म हेले कहीं माने शरीर रे से प्रकृतिर धर्म रखाही एटा रक्त जन्म है प्रभु को धन्यवाद देवा हालेलुया। विवाह हेले तो बाध्य मासे दि मास रे निश्चित भाव गर्भवती है आवश्यक वर्ष भीतर छुआ है इसमें क्या बड़ी बात है सब लोग पैदा होते हैं जानवरों को पैदा होते हैं पशु मैंने भी छुआ जन्म कर मनुष्य मैं छुआ जन्म कर बड़ी बात क्या है नेचुरल जन्म एटा से बाइबल कहे प्राकृतिक मनुष्य नेचुरल मैन प्रकृति नियम जन्म हो रक्त द्वारा जन्म हो रक्त मोर माँ बापा ख्रिश्चियन मुझे रक्त बांटिकी जन्म होती मुँह भी ख्रिश्चियन बोली साधारण भाव कहा हुए नेचुरली जड़े जन्म हेलु से ना आम आत्मिक भाव जन्म हो नी। द्वितीय शरीर इच्छा प्रभु को धन्यवाद देवा हालेलुया। एटा कि जन्म डस्टबिन रे ओलिया रे
रोड साइड को आजिकल कचरे के डिब्बे में मिलते हैं बच्चे, सुना कभी? ये 20 साल पहले नहीं सुना था हमने, 20 वर्ष तले में कभी सुनी नथिलु एटा, किंतु ए 20 30 वर्ष भीतर एते न्यूज मिलुची कि गोटे छुआ पाइलु गोटे अलिया रे, छुआ पाइलु डस्टबिन रे, छुआ मिलला ए रोड साइड, छुआ मिलला बस स्टैंड पचकानी। हाँ छुआ युवा युवती माने विवाह न होइकि पाप करी हटाते झियो भी जानिनि एंती गोटे हेइजिवो बोली तो लुची लुची बोली दिने डेलीवरी कर देकि फिंगी की पलाय आओ ती माने विवाह द्वारा जन्म होइ नांति तो ए छुआ माने केमिति जन्म हेले शरीर रो इच्छा रे कामना रे जन्म हेले। इंडिया रे एवरी डे डेली 12,000 अबॉर्शंस इलीगल अबॉर्शंस हुए पनी 12,000 to 15,000 इलीगल अबॉर्शंस षष्ठ श्रेणी पढ़ुवा झीर प्लस टू पढ़ुवा झील मैंने माँ संगे कि बॉय संगे कि अपना फ्रेंड संगे मैंने जानती पुणी मेडिकल को जानती आ मैंने मीडिया वाला डॉक्टर्स मान को इंटरव्यू कल रु बाहर लाइट इंडिया रे कौन है यहाँ पाप लास्ट शरीर रो तुच्छ दरिद्र कामना एटा जत्ति लव अफेयर्स अच्छी जत्ति की आई लव यूज कहा होची एवरीथिंग इट्स नॉट अ प्योर लव ओनली शरीर रो परस्पर अट्रैक्शन जहाँ गोटे एज रे बाहरे ऑटोमेटिकली से फीलिंग बाहर अतेंडी करी पिंपल्स स्टार्ट हुए स्त्री पुरुष को से एज सर्टेन एज रे और साइंस को है एटा ठीक पुनी इट्स नेचुरल थिंग इट्स नॉट अ बिग डील एटा कुछ बोलते हैं अति भयंकर शरीर रो कामना संबंधी मंद आत्मा से एज रे पसी जाए आई लव यू नारे जन जन परस्पर को नष्ट कर देबार जीवन एटा इनो आमे जेतले विवाह हेउ से नव दंपति को दुनिया लोक माने गिफ्ट आने के दियंती रामर गिफ्ट है रामर गिफ्ट तमा तमर गिफ्ट तो अमर गिफ्ट किनो विवाह दिन रे ए बर तार कन्या को और कन्या तार तांको बर को कौन गिफ्ट दियंती जानछंते अपनारो पवित्रता इट्स अ गिफ्ट गिफ्ट टू परस्पर जहाँ आज जुगरे बहुत खराब हो जाए नोबडी नोस धरन तो झियो पेला धरा पड़ो कि पाप कला कि नहीं बीवा पूर्व पुरुष केमती धरा पड़ो तार उपाय ही नहीं आमर बेक है गोटे माध्यम कि विवाह दिन रे मु मोर स्त्री को मोर पवित्रता दान करुछि कि बोलिबाटा ए सब अफेयर्स रे इनो एमानंकर नाम जीवन पुस्तक रे लेखा जाय नै जानछन्ते आपण माने हां प्रभुंकर आगमन रे जे मंडली उठा जीवो से मंडली को प्रथम जातर मंडली बोल कहा जाए की मंडली की मंडली प्रथम जातर मंडली बोल कहा जाए कारण मंडली दुई भाग हेबो प्रभुंकर आगमन रे गुटे तो आगे पळेबो गुटे परे से माने शहीद हेले बेककट हेले सुजोग अछि परे विवाह जीसु सहित विवाह पने खाली भोजी खाइब को बस तो ये मंडली प्रथम जात अर्थ ज्येष्ठ बोली जो कहा हो माने आ गोटे पुत्र की कन्या अच्छी बोल अर्थ और मंडली रे भी ज्येष्ठ बा प्रथम जात बोल कहा हो माने आ गोटे संतान जात होइछन बोल अर्थ मंडली से प्रकार दी प्रकार गोटे आगे जीव गोटे पछे जीव हालेलुया। तो आम देखु बाइबल रे रुबेन नामक जन व्यक्ति थिले इज्राएल रो द्वादश गोष्ठी मध्य प्रथम नामकार रुबेन तो रुबेन हिसाब अनुसार से कौन हेबा कथा ईश्वर समागम तंबुरे सेवा करिबा कथा कारण प्रभु तांकर सेवा पय प्रथम जात को मनोनीत करछन्दि बोल बाइबल कहे किंतु रुबेन प्रथम जात हेकि भी से सुजोग पाइनांती
ଦ୍ୱିତୀୟରେ ସିମିଅନ୍ ସେ ସୁଯୋଗ ପାଇନାହାନ୍ତି, ତୃତୀୟରେ ଲେବି ସେ ସୁଯୋଗ ପାଇଲେ, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ସମାଗମ ତମ୍ବୁରେ ସେବା କାର୍ଯ୍ୟର ଯୋଗ୍ୟତା ସେ ଭାଗ୍ୟ ଏ କାହିଁକି ହରାଇଲା ରୁବେନ? ସେ ଏକ ଅଶୁଚି କର୍ମ କଲା, ଶାରୀରିକ କାମନା ପୂରଣ କରିବା ପାଇଁ ଅଶୁଚି କର୍ମ କଲାରୁ ତାକୁ ପରମେଶ୍ୱର ରିଜେକ୍ଟ କଲେ, ଇଏ ପ୍ରଥମ ଜାତ ହେବ ନାହିଁ ବୋଲି। ଭାଡ଼ ମେ ଯାଉ ଏ ଲୋକଟା, ଏମିତି ଲୋକ ମୋର ବେଦୀରେ ସେବା କରିବ କି ଥୁ ବୋଲି କହିଲେ ତାକୁ। ଏଥିରେ ଜଣାପଡ଼େ ଯେଉଁମାନେ ଏ ଶାରୀରିକ ଅଶୁଚି କର୍ମରେ ଥାନ୍ତି ସେମାନେ ପ୍ରଥମ ଜାତର ଲିଷ୍ଟରେ ନଥାନ୍ତି। ଓକେ, ତ ବିବାହ ପୂର୍ବରୁ ଯେଉଁମାନେ ପାପ କରନ୍ତି ସେମାନଙ୍କର ସନ୍ତାନ ଶାରୀରିକ ସନ୍ତାନ, ବହୁତ ପିଲାମାନେ ସେମିତି ଜନ୍ମ ହେଲେଣି, ଅନାଥ ଆଶ୍ରମରେ ବଢ଼ୁଛନ୍ତି, ରୋଡ଼ ଉପରେ ବଢ଼ୁଛନ୍ତି, ଭିକ ମାଗିକି ବଢ଼ୁଛନ୍ତି, ରେଲୱେ ଷ୍ଟେସନରେ ବସ୍ ଷ୍ଟାଣ୍ଡରେ ଖାଲି ଝାଡ଼ୁ କରି କରି ବଢ଼ୁଛନ୍ତି ବେଚାରା ପିଲା। ଏମାନଙ୍କର କି ଦୋଷ ଏଇଟା? ଛୁଆମାନଙ୍କୁ ରୋଡ଼ ଉପରେ ଛାଡ଼ିଦେଲ ଯେ ମା' ବାପା ମାନେ କ୍ଷମା ପାଇବେ ବୋଲୁଛନ୍ତି କି ଆପଣମାନେ? ସେକେଣ୍ଡ ପଏଣ୍ଟ, ଖାଲି ଅବିବାହିତ ଲୋକମାନଙ୍କର ପାପ କର୍ମରୁ ଖାଲି ଶାରୀରିକ ଜନ୍ମ ହେଉଛି ତାହା ନୁହେଁ, ବିବାହିତ ଲୋକମାନଙ୍କ ଠାରେ ବି ଶାରୀରିକ ଜନ୍ମ ଅଛି। କାରଣ ଆଦମ ବାବାଙ୍କର ପ୍ରଥମ ସନ୍ତାନ କହିନ ସେ ଆତ୍ମିକ ନଥିଲେ, ଅପରମେଶ୍ୱର ଦେଇନଥିଲେ, ହବା କହିଲା ସେ ନାମ ଈଶ୍ୱରଙ୍କ ଦ୍ୱାରା ଜଣେ ମନୁଷ୍ୟକୁ ପାଇଛି ବୋଲି ଆମେ କହିଦେଉ। ଏ କ'ଣ ରାଜା ବେଟା, ଏ ଗୋଟେ ପାୱାର ବୋଲ ନାଁ ଦେଉ, ସବୁ ଦରିଦ୍ର ଲୋକମାନେ ଭର୍ତ୍ତି ଅଛନ୍ତି କେତେ ଲୋକ, ହଁ ଡେଭିଡ୍ ବୋଲ ନାଁ ଥିବ, ବିଜୟ ବୋଲ ନାଁ ଥିବ, ହଁ ଖ୍ରୀଷ୍ଟିଆନ ଯୁବା ଯୁବତୀମାନଙ୍କର କଥା କହୁଛି ମୁଁ। ବିବ୍ଲିକାଲ ନାଁ ପାଇବା ବେଳକୁ ଟିକେ ଜାଗ୍ରତରେ ଟିକେ ଆମେ ଚଳାବୁଲା ହେବା ବହୁତ ଦରକାର। ଜେଲରେ ଭର୍ତ୍ତି ଅଛନ୍ତି, ଦେଖନ୍ତୁ ଅବ୍ରାହମ, ଦାଉଦ, ଜହନ, ଜାକୁବ, ପିତ୍ର ଭର୍ତ୍ତି ଅଛନ୍ତି, ରେପ୍ କେସ୍, ମର୍ଡର କେସ୍, ମଦ କେସ୍, ଚିଟିଂ କେସ୍, ଏ କେସ୍, ଏ କେସ୍। ପୃଥିବୀର ଜେଲରେ ଯଦି ଖ୍ରୀଷ୍ଟିଆନ ମାନେ ଅଛନ୍ତି ତ ନରକରେ ନଥିବେ ବୋଲୁଛନ୍ତି କି? ସେଟା ତ ସେଇ ଯୁଗର ଜେଲ, ସେଟା ନରକ ଭାବି ଯୁଗର, ଅନନ୍ତକାଳ ଯୁଗର ଜେଲ ସେଟା, ନାଇଁ କି ସାର୍? ବିବାହିତ ଲୋକମାନେ ମଧ୍ୟ କେମିତି ଶାରୀରିକ ଜନ୍ମ କହିବି ଦେଖେ ମୁଁ ବେଳେବେଳେ। ଆଜ୍ଞା, ପୁଅ ଝିଅମାନେ ଅଛନ୍ତି, ଅଟନ୍ତି ମା ବାପାଙ୍କର ପ୍ରେମର ଫଳ, ହାଲେଲୁୟା, ଦେ ଆର୍ ସିମ୍ବଲ୍ସ ଅଫ୍ ଦ ଲଭ୍ ବିଟୱିନ୍ ମଦର୍ ଆଣ୍ଡ ଫାଦର। ହଁ, ଟିକେ ଆଡଲ୍ଟ କଣ୍ଟେଣ୍ଟ ଆସୁଛି, ତଥାପି ଶୁଣିବାକୁ ବାଧ୍ୟ, କାରଣ ଏ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା, ଯେ ବୁଝିଲା ସେ ଧନ୍ୟ, ଯେ ନ ବୁଝିଲା ସେ ଅନ୍ୟ, ଆଉ କ'ଣ କରିବା। ଗୋଟେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏତେ ଝଗଡ଼ା କରିବେ ଆଉ କହିବାକୁ ନାହିଁ, ଦୁଇ ଜଣ ଏତେ ପାଟିତୁଣ୍ଡା ହେଉଥିବେ, ଆଉ ଆଉ ମଝି ମଝିରେ ଆମକୁ ଫୋନ୍ ଆସୁଥିବ, ଆମେ ମଝିରେ ମରିଯାଉଥିବୁ, ବାସ ବାବୁ ବୋଲେ କ'ଣ ହେଲା, ତାକୁ କୁହନ୍ତୁ, ତାକୁ ବୁଝାନ୍ତୁ, ତାକୁ ବୁଝାନ୍ତୁ ବୋଲି ଦେବେ ସ୍ୱାମୀ। ହଁ ଆଜ୍ଞା ବୁଝାଇବି ରୁହ ବୋଲେ ସିଷ୍ଟର, ଆଜ୍ଞା ମୋତେ କହୁନତୁ ନା, ତାଙ୍କୁ କୁହନ୍ତୁ ଟିକେ, ତାଙ୍କ ରେ ବାପରେ ବାପା, ମଝିରେ ଆମେ ପେଶୀ ହେଇଯାଉଛୁ, ଏଇଟା କ'ଣ? ଶୁଣ ଶୁଣ, ଆମକୁ ମୋତେ କିଛି କହୁନୁ ନା, କୁହନ୍ତୁ ନା ସିଷ୍ଟର, ତାଙ୍କେ ଫୋନ୍ କଲେ ତାଙ୍କୁ ବୁଝାଇବାର ଥିଲା, ଆପଣ ଆପଣ ମୋତେ ଆରୁ ଉଲ୍ଟା ବ୍ରଦର ବ୍ରଦର ଏମିତି ବ୍ରଦର ସେମିତି କରେ, ନାଇଁ ଆପଣଙ୍କର କଥା ବେଶୀ ଶୁଣେ ବ୍ରଦର, ସେ ତାକୁ ବୁଝାଉନାହାନ୍ତି ବୋଲି ସେ ସ୍ୱାମୀ କହୁଥିବେ ବାପା। ଏମିତି ଝଗଡ଼ା ହେଇକି ଏମାନେ ଗୋଟେ ବର୍ଷେ ବର୍ଷେ କଥା ବି ହେବେନି, ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ମାନେ କଥା ବି ହେବେ, ସରେ କ'ଣ ହେଲା ଏତେ ଝଗଡ଼ା? ସେ ସ୍ୱାମୀ ରାତିରେ ଶୋଇଲା ବେଳେ ଟିକେ ମାନେ ସକାଳୁ ଉଠିବାର 4:00, ତ କେମିତି କହିବି କେମିତି କରିବି, ଆକୁ କହିଲେ ତ ମୋର ଇଜ୍ଜତ ଖରାପ ହେଇଯିବ, ସେ ସ୍ତ୍ରୀକୁ କହିଲେ ଟାସ୍କ ମୋ ଉପରେ ଡିପେଣ୍ଡ ହେଲା କା ବୋଲିବେ, ତ ସେ କ'ଣ କଲା, କାହାକୁ ଲେଖିଲା 4:00 ମୋତେ ଉଠାଇ ଦେଇ ଉଠାଇ ଦେଇଥା ବୋଲି ରଖିଲା ତାର ପାଖରେ, ପଳାଇଲା ସେ ଧୀରେ 9:00 ଉଠିଲା, ଟାଇମ୍ ଧୀରେ 4:00 ମୋତେ ଉଠାଇନି, ଦେଖିଲା ବେଳକୁ 4:00 ଥିଲା, 4:00 ହେଲା ଉଠ ବୋଲି ଲେଖା ହେଇଛି ସେଠି କାଗଜରେ, ସେ ବି କମ୍ଟା ନାହିଁ।
चार्टर उठाई दे था बोल लिखी देला कोइला नहीं से भी मुँह भी कोई भी मुँह उठाई भी चार्टर हैला उठा बोल से भी लिखी देला सीमित ही इतने झगड़ा है बे तीन तीन वर्षों देखा देखी नहीं कथा वार्ता नहीं तो जो करो कथा कोई भी विचित्र कथा ए मानन करो चार चार्टा संतान थे मात्र हाउ कथा हो परस्पर देखा देखी नहीं मिसिक प्रार्थना करिवे नहीं मिसिक चर्चिवे नहीं मिसिक खाइबे नहीं संतान कहते कौटू आसले माने एटा प्रेमर फल नुहंती शारीरिक कर्म द्वारा बाहरी छंते माने ओनली फिजिकल फीलिंग बाय फ्लेश ଶରୀରର ଇଚ୍ଛାରେ ଜନ୍ମ ହୁଅନ୍ତି କେତେ ଲୋକ ଆଉ ମୋ ମା ବାପା ବି କେବେ ବି ଶାନ୍ତିରେ ନ ରହିବାର ଆଉ ମୁଁ ଡେରିନି କହିପାରିବି ମୁଁ ମୋର ଦୁଇଟା ଭଉଣୀ ଶାରୀରିକ ଭାବେ ହିଁ ଜନ୍ମ ହେଲୁ କେବେ ବି ଶାନ୍ତିନି ଆମର ଘରେ ମୋର ବାପା କେବେ ବି ମୋ ମାଆକୁ ପ୍ରେମ କରିନାହାନ୍ତି ବାଧ୍ୟରେ ବାହା ହେଇଗଲେ ସେନା ମୋର ମା ବାପା ମାନେ ୟୁ ନୋ ଏମିତି ମ୍ୟାରେଜ୍ ଯାକ ରେଜିଷ୍ଟର୍ ହୁଏନି ସ୍ୱର୍ଗରେ କିଏ କହିଲା ସେଟା ଠିକ୍ କହିଲା ମ୍ୟାରେଜ୍ ଆର୍ ମେଡ୍ ଇନ୍ ହେଭେନ୍ ରେଜିଷ୍ଟର୍ଡ଼ ଇନ୍ ହେଭେନ୍ ଏମାନେ ରେଜିଷ୍ଟର୍ କଲେ କେତେ ନ କଲେ ସ୍ୱର୍ଗରେ ଠିକ୍ କରାଯାଏ ଆଉ ଯଦି ଏ ଦୁଇ ଜଣଙ୍କର ବିବାହ ଈଶ୍ୱର ରେଜିଷ୍ଟର୍ କରିନାହାନ୍ତି ମାନିନାହାନ୍ତି ମାନେ ବାଧ୍ୟରେ ସନ୍ତାନ ଅଶୁଚି ହେବେ ପ୍ରଥମ କରିନ୍ଥିୟ ସାତ ଅଧ୍ୟାୟ ମେବି ତେଇଶ ପଦ କାରଣ ଯେ ଦାସ ହୋଇ ପ୍ରଭୁଙ୍କ ଠାରେ ଆହୁତ ହୋଇଅଛି ନାଇଁ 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 ଚଉଦ ପଦ କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ କିନ୍ତୁ ଏବେ ସେମାନେ ଶୁଚି ବାସ୍ ପ୍ରଭୁଙ୍କୁ ଧନ୍ୟବାଦ ଦେବା ହାଲେଲୁୟା ହାଲେଲୁୟା ମୋ ପଟେ ଦେଖନ୍ତୁ ବିଶ୍ୱାସୀ ଭାର୍ଯ୍ୟ ତାର ଅବିଶ୍ୱାସୀ ସ୍ୱାମୀକୁ ଯଦି ପରିତ୍ରାଣକୁ ଆଣିଲା ନାହିଁ ବିଶ୍ୱାସୀ ସ୍ୱାମୀ ତାର ଅବିଶ୍ୱାସୀ ସ୍ତ୍ରୀକୁ ଯଦି ପରିତ୍ରାଣକୁ ଆଣିଲା ନାହିଁ ତାହେଲେ ତାଙ୍କର ଛୁଆମାନେ ଅଶୁଚି ହେବେ ବିଶ୍ୱାସୀ ଅବିଶ୍ୱାସ ତ ବାହା ହେବା କଥା ନାହିଁ ସେଟା ତ ଫର୍ଷ୍ଟ ପଏଣ୍ଟ ସେଟା ବିଶ୍ୱାସୀ ଅବିଶ୍ୱାସୀ ସହିତ ସମ୍ପର୍କ ରଖିବା କଥାରେ କୌଣସି ନିୟମ ଚୁକ୍ତି କରିବା କଥା ନୁହେଁ ଓକେ ଯଦି ଏ ଭିତରେ କେଉଁଟା ହେଲେ ଗୋଟେ ଖରାପ ହେଲା ତ DNA ଖରାପ ହେଲା ସୈତାନର ବହୁତ ଚାଲାକି ଏଇଟା ତ ସେମାନଙ୍କର ସନ୍ତାନ ଅଶୁଚି କାହିଁକି ବିବାହ ଯେହେତୁ ଅଶୁଚି ଆଜ୍ଞା ଆମେ ଜାଣୁ ପଢ଼ିଦେବ ଜାଣୁ କ'ଣ ହେବ୍ରିୟ 13:4-5 ସବୁବେଳେ ବାହାଘର କାର୍ଡ଼ ଉପରେ ଲେଖାଯାଏ ଏଇ ପଦଟା ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଁ ଜି ପଢ଼ିବେ 13:4 ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ହଁ ଓ ତାହାର ଶଯ୍ୟା ଶୁଚି ଥାଉ ହଁ କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ ବାପରେ ଆମେ ଖାଲି 4 ପଦର ଫାଷ୍ଟ ଲାଇନ୍ ଲେଖିଦେଉ ବାହାଘର କାର୍ଡ଼ ଉପରେ ବାକିଟା କିଏ ପଢ଼ିବ ମୋର ବାପା କିଏ ପଢ଼ିବ ପ୍ରଭୁ ଧନ୍ୟବାଦ ଦେବା ହାଲେଲୁୟା ମୋ ପଟେ ଦେଖନ୍ତୁ ବିବାହ ଆଦରଣୀୟ ମିନ୍ସ ଇଂରାଜୀରେ ଅନର୍ ରେସ୍ପେକ୍ଟ ଆମ ମ୍ୟାରେଜ୍ ପୁଣି 5 ଜଣ ରେସ୍ପେକ୍ଟ ଦେବା ଦରକାର 5 ଜଣଙ୍କଠୁ ରେସ୍ପେକ୍ଟ ପାଇବା ଦରକାର ମୋ ପଟେ ଦେଖ ନମ୍ବର ୱାନ୍ ଆମ ମା ବାପା ସେମାନଙ୍କର ଆଶୀର୍ବାଦରେ ହେବା ଦରକାର ଆମ ମା ବାପା ଉଭୟଙ୍କ ମା ବାପା ସ୍ୱୀକାର କରିବା କଥା ଏଇ ମ୍ୟାରେଜ୍କୁ ସେମାନେ ରେସ୍ପେକ୍ଟ ଦେବା କଥା ଏଇ ମ୍ୟାରେଜ୍ଟା ଠିକ୍ ବୋଲି ଦ୍ୱିତୀୟ କିଏ ପ୍ରଭୁଙ୍କର ଦାସମାନେ ଏମାନେ ଆମ ମ୍ୟାରେଜ୍କୁ ରେସ୍ପେକ୍ଟ ଦେବା କଥାର ଅଛି ସେମାନଙ୍କର ରେସ୍ପେକ୍ଟ ପାଇବାର ଅଛି ତୃତୀୟ ମଣ୍ଡଳୀ ଖ୍ରୀଷ୍ଟୀୟ ସମାଜ ଆମ ବିବାହକୁ ଖ୍ରୀଷ୍ଟୀୟ ସମାଜ ଠାରୁ ମଣ୍ଡଳୀ ଠାରୁ ସବୁ ନାହିଁ ଆଲତୁ ଫାଲତୁ ବହୁତ ଅଛି ସାଧୁ ଆତ୍ମିକ ଖ୍ରୀଷ୍ଟୀୟ ସମାଜ
ठारु आमे रेस्पेक्ट पाइबार अछि। चतुर्थ स्वर्गीय दूत माने, कारण स्वर्ग रे रजिस्टर करिबा लोक अटंती स्वर्गीय दूत माने, से माने आमो मैरिज को रेस्पेक्ट देबा दरकार अछि। तार रीजन अछि एबे कोई भी नहीं। लास्ट बट नॉट द लीस्ट परमेश्वर, आमो मैरिज को परमेश्वर सम्मान देबा भली आमे थिले एबे विवाह ए समस्त मध्यरे आदरणीय हैला। आ जे पारदारिक व्यभिचारी अतळे थिबो धन लोभी हां जौतुक पैसा लोभ 70 टंकार पेट्रोल पकाई पारिबो ने 70,000 बाइक दरकार बाबू को सत नहीं शाशु शशुर मान पोषिबार अच्छे आपको नहीं हाँ 70 टंकार पेट्रोल पकाइबार बल नहीं आप पाखरे बाइक देवर से घर देवर से खट देवर से आलमार उठ देवर सब देवर से एक आमर ये चलो आंध्र रे बाप रे कौंत रिक्सा चलो लोक को 2,00,000 मिनिमम देवा बाध्य स्त्री चलो लोक को 2,00,000 दिया हूँ आरी टे बीए टे पढ़ी देला से चाकरी करू कि न करू 10,00,000 आज मिनिमम जौतुक है आंध्र रे 10,00,000 आओ जदि से को डॉक्टर कि इंजीनियर कौन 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 है तो मुंड खराब कोटि टंका मिनिमम पैसार मूल्य किसी ना सिंपली ज्यादा कुछ नहीं मांग रहे 1 करोड़ दे दीजिए अरे हम एटा बाया करोड़ कौन हाँ टिके फटकर चिंता कले एक करोड़ के सुनो थाए से भी जानू आम धन लोभी पैसा पाई जे बाहा हैला विचार करी जे बाहर बाहा हैला जे असुचि है कि जे बाहा हैला ताहारो मैरिज रजिस्टर हुए नहीं। तो गोटे गाँव रे मेसेज देउथले एटा मेसेज देला बेलू समस्त बापा माने माँ माने बुझिकी आ कले ना न बुझिकी आ कले मत जाना ना मु बाकी देले सब सरला घर को पळाले घर को पळाला परे तीनटा बापा माने आसिले धीरे बसुन कौन है बाबू आमर गाँव में के बाहा है नु बोल फॉर्मालिटी आओ के गाँ गोड़े इंती गुटे हुए बाहा कराइ न पारले कौन करबे ये पुओ झे बाप माँ बाप मन आइडिया दिखती पढ़ाऊ न ଗାଁରେ ଗୋଟେ ସିଷ୍ଟମ ଏମିତି ଅଛି ପଳାଇବାର ଗୋଟେ 15 ମାସ ପରେ ଗୋଟେ ଆସିବାର ଗୋଟେ 15 ଦିନ ମାସ ପରେ ଆସିବାର ଟିକେ ଲୋକ କମିଟିକୁ ଟିକେ ମଦ ଫଦ ଟିକେ ଦେଇଦେବାର ତାପରେ ଆମେ କ୍ଷମା ପ୍ରାର୍ଥନା କରିଦେବା ତମେ କିଏ କ୍ଷମା ଦେବାକୁ ତମେ କିଏ ଈଶ୍ୱର ହେଇଛନ୍ତି କି ଆମେ କମିଟି ବାଲାକୁ ଟିକେ ମଦ ଦେଇଦେବାର ଆଉ ଯେ ଚାଳକ ପାଳକ ଥିବେ ତାଙ୍କୁ ତାଙ୍କୁ ଗୋଟେ ଚାନ୍ଦା ଗୋଟେ ଦେଇକି ତାଙ୍କୁ ବି ଗୋଟେ ମଦ ସେ ପିଇକି ଆସିବ ହଉ କ୍ଷମା ଦେଇଦେବା ବାହା ନାହିଁ ଆଉ କ୍ଷମା ହଉ ଯାଅ କ୍ଷମା କରିଲୁ ତମେ ଆମେ ଏଇ କର୍ମ ମନୁଷ୍ୟ ବିରୁଦ୍ଧରେ କରିନୁ ପାପ ଏଇଟା ଈଶ୍ୱରଙ୍କ ବିରୁଦ୍ଧରେ ପାପ କ୍ଷମା ଦେଲେ ସେ ସେନା ଦେବା କଥା ଆମେ କିଏ ବାହା ହେଇନୁ ବୋଲେ ଜାଣିଛି ବୋଲି ହଉ କ'ଣ କରିବି ଅଛନ୍ତି କେତେ ଲୋକ କେମିତି ଜନ୍ମ ହେଲେ ଛୁଆମାନେ କାହାଙ୍କର ଠିକଣା ନାହିଁ ଆଉ ବହୁତ ଖରାପ ଅବସ୍ଥା ଏହା ଏମିତି ବାହାଘର ଯେତେବେଳେ ରେଜିଷ୍ଟର ହୁଏ ନାହିଁ ପ୍ରଭୁଙ୍କ ସମ୍ମୁଖରେ ତ ପିଲାମାନେ କ'ଣ ହେବେ ଜାଣିଛନ୍ତି ଆଦି ପୁସ୍ତକ 6:2 ଟିକେ ପଢ ଆଦି ପୁସ୍ତକ 6:2 ଆଜି ଫୁଲ୍ ଫାଷ୍ଟିଂ ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି କ'ଣ ଦେଖି ରୂପବତୀ ଦେଖି ଗୁଣବତୀ ନାହିଁ ପ୍ରାର୍ଥନାବତୀ ନାହିଁ ଆତ୍ମିକ ନାହିଁ କ'ଣ ଦେଖି ଭାଇ ବୋଲ କ'ଣ ଦେଖି ରୂପବତୀ ଦେଖି ହାଁ ଜି
ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ପସନ୍ଦ କଲ ଠିକ ଜଣକୁ ସେନା ପସନ୍ଦ କରିବ କ'ଣ କଲ ସମସ୍ତଙ୍କୁ ମାସକୁ ଥରେ ଜଣେ ପସନ୍ଦ ଆସୁଛନ୍ତି ଆଉ କ'ଣ କରିବେ ଏମାନେ ଯେତେ ଜଣଙ୍କ ରୂପବତୀ ଦେଖିଲେ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ କ'ଣ ହେଲେ ଭାଇ ବିବାହ କଲେ। ତାପରେ ଓରିଜିନାଲ ପଏଣ୍ଟ ପଢ଼ ତହିଁରେ ସଦାପ୍ରଭୁ କହିଲେ ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ। ଶୁଣ ଶୁଣ ଯେଉଁମାନଙ୍କର ମ୍ୟାରେଜ ଅସୁଛି ସେମାନଙ୍କୁ ପବିତ୍ର ଆତ୍ମା ଦତ୍ତ ହେବେ ନାହିଁ ନମ୍ବର ୱାନ୍। ନମ୍ବର ଟୁ ସେମାନଙ୍କର ପରମାୟୁ ରିଡ୍ୟୁସ୍ କରାଯିବ। ପଡ଼ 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 ଆମ୍ଭ ଆତ୍ମା ସର୍ବଦା ମନୁଷ୍ୟ ସନ୍ତାନଗଣଙ୍କ ମଧ୍ୟରେ ଅଧିଷ୍ଠାନ କରିବେ ନାହିଁ ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ଚାରିପଦ ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ ସେମାନଙ୍କ ଠାରୁ ସନ୍ତାନଗଣ ଜାତ ହେଲେ ସେମାନେ ମଧ୍ୟ ପୂର୍ବକାଳର ପ୍ରସିଦ୍ଧ ବୀର ଥିଲେ। ମୋ ପ୍ରତି ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କିଏ ଏ ବୀର ପୁରୁଷ ମାନେ? ଓଡ଼ିଆରେ କ'ଣ ପାଇଁ ଏମିତି ୱାର୍ଡ଼ ୟୁଜ୍ କରାହେଇଛି ବୀର ପୁରୁଷ ମୋତେ ଜଣାନାହିଁ। ପ୍ରକୃତରେ ଏମାନେ ଅଟନ୍ତି ରାକ୍ଷସ ସନ୍ତାନ। ଯେତିକି ଗୋଲିଆତ୍, ଫଲିଷ୍ଟିୟମାନେ, କିଣାଣିୟମାନେ ରାକ୍ଷସ ଆଜ୍ଞା, ବଡ଼ ବଡ଼ ଡେଙ୍ଗା ଲୋକମାନେ ଥିଲେ ଏମାନେ, କିଣାଣିୟ ଜାତିର ଲୋକମାନେ। ଇସ୍ରାଏଲମାନେ ଯେତେବେଳେ ଜାସୁସ କରିବାକୁ ଗଲେ କିଣାଣ ଦେଶକୁ, ସେମାନେ କହିଲେ ଆମେ ସେମାନଙ୍କ ସାଇଡ଼ରେ ଫଟୋ ଠିଆକି ଫଟୋ କାଢ଼ିଲାରୁ ଆମେ ଫଡ଼ିଙ୍ଗ ପରି ଦେଖାଗଲୁ, ପୋକ ପରି ଦେଖାଗଲେ, ମାନେ ମହାବୀର ଏତେ ଲମ୍ବା ଲମ୍ବା ଦାନବ ମାନେ ରାକ୍ଷସ ଜାତି ଆଜ୍ଞା। ଡାଇନୋସର କେଉଁଠାରୁ ଆସିଲେ ଜାଣିଛନ୍ତି ଆପଣମାନେ? କୁମ୍ଭୀରର ଜାତିରେ, କୁକୁଡ଼ାର ଜାତି, କୁମ୍ଭୀର ଜାତି, ଝିଟିପିଟିର ଜାତିରେ ବାହାରିଛନ୍ତି ଡାଇନୋସର। ବଡ଼ ବଡ଼ ଯାହା ପରମେଶ୍ୱରଙ୍କର ସୃଷ୍ଟି ନାହିଁ, ଯଦି ପରମେଶ୍ୱରଙ୍କର ସୃଷ୍ଟି ଥାନ୍ତା ତ ଆଜି ଡାଇନୋସର ମାନେ ଥାନ୍ତେ। କୁଆଡ଼େ ଗଲେ ଡାଇନୋସର ମାନେ? ନୋହଙ୍କ ଜଳ ପ୍ଲାବନରେ ବିନଷ୍ଟ ହେଲେ। ଏ ରାକ୍ଷସ ସନ୍ତତି ବଡ଼ ବଡ଼ ବୀର ପୁରୁଷମାନେ କୁଆଡ଼େ ଗଲେ? ନୋହଙ୍କ ଜଳ ପ୍ଲାବନରେ ବିନା ପରମେଶ୍ୱର ଏମାନଙ୍କୁ ବିନାଶ କରି କେବଳ ନୋହଙ୍କ ସନ୍ତାନକୁ ରକ୍ଷା କରି ଏମାନଙ୍କୁ ଦେଇ ସନ୍ତାନ ବାହାର କଲେ ଅଥର। କିନ୍ତୁ ବାଇବେଲ କହିଲେ ନୋହଙ୍କ ଜଳ ପ୍ଲାବନ ପରେ ବି ଏମାନେ ଜନ୍ମ ହେଲେ ପୁଣି ରାକ୍ଷସ ସନ୍ତାନ। ଯେତିକି ବଡ଼ ବିଲ୍ଡର ମାନେ, ଯେତିକି ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ଲୋକମାନେ ଅଛନ୍ତି ରାକ୍ଷସ ମାନେ, ଏମାନଙ୍କ ହୃଦୟରେ ମନରେ କୋମଳତା ଦୟା କିଛି ନାହିଁ। ବହୁତ ଭୟଙ୍କର ସାଇକୋ, ବହୁତ ଭୟଙ୍କର ସାଡ଼ିଷ୍ଟ ମାନେ, ବହୁତ ଭୟଙ୍କର ତନ୍ତ୍ରମନ୍ତ୍ର ବିଦ୍ୟାରେ ପରିପୂର୍ଣ୍ଣ ଭୂତମାନଙ୍କ ସହିତ ରିଲେସନ୍ସିପ୍ ରଖନ୍ତି ଏମାନେ ସମସ୍ତେ, ଜାଣିଛନ୍ତି କି ନାହିଁ ଆପଣମାନେ? ତେବେ ସିଚୁଏସନ୍ କ'ଣ ମାନେ, ନୋହଙ୍କ ସମୟରେ ତ ଚିହ୍ନି ହେଉଥିଲା ଏମାନେ ବାପରେ ରାକ୍ଷସ ବୋଲି ଚିହ୍ନି ହେଉଥିଲା, କିନ୍ତୁ ଆଜିର ଯୁଗରେ ଚିହ୍ନି ହେଉନି। କାହିଁକି? ସୈତାନ ଚାଲାକି କରିଛି, ସାଇଜ୍ଟା କ'ଣ କଲା, ଆମର ସାଇଜ୍କୁ ଆଣିଦେଲା। ଚିହ୍ନି ଦେବ, ଏ ଚିହ୍ନି ଦେଲେ ମାରିଦେବେ, ତ ଆମ ସାଇଜ୍ର ମଣିଷମାନେ ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ରାକ୍ଷସ ସନ୍ତତି। ଯେତିକି ଦାଉଦ ଇବ୍ରାହିମ ହୁଅନ୍ତୁ, ଯେତିକି ଓସାମା ବିନ୍ ଲାଡେନ୍ ହୁଅନ୍ତୁ, ଯେତିକି ଆତଙ୍କବାଦୀମାନେ ହୁଅନ୍ତୁ, ଯେତିକି ସାଡ଼ିଷ୍ଟ ମାନେ, ରେପିଷ୍ଟ ମାନେ ଅଛନ୍ତି, ସାଇକୋପାତ ମାନେ ଅଛନ୍ତି, ଛୁଆମାନଙ୍କୁ ବି ଚିରି ଚିରି ମାରନ୍ତି ଯେଉଁମାନେ, ଏମାନେ ମନୁଷ୍ୟ ବୋଲୁଛନ୍ତି କି ଆପଣମାନେ? କେଉଁଠୁ ଏଇଟା? ଦେ ଆର୍ ନଟ୍ ହ୍ୟୁମାନ୍ ବିଙ୍ଗ, ଦେ ଆର୍ ମନ୍ଷ୍ଟର୍ସ, ଇଭିଲ୍ ଡିଏନ୍ଏ, ଖରାପ ଡିଏନ୍ଏ। କାହିଁକି ଜନ୍ମ ହେଲେ? ମ୍ୟାରେଜ୍ ଅଶୁଚି ହେବାରୁ। ଆମ ମା ବାପାମାନଙ୍କର ମ୍ୟାରେଜ୍ କେମିତି ହେଲା କି, ଏଇ ଡାଉଟ୍ ଟିକେ ଆସିବ ଆମ ସମସ୍ତଙ୍କୁ। ହାଲେଲୁୟା, ଟିକେ ଜୋରସେ ହାଲେଲୁୟା। ମୋର ତ ମ୍ୟାରେଜ୍ ହେଲେ, ମା ବାପା ମ୍ୟାରେଜ୍ ହେଲେ, କିନ୍ତୁ କହିଲେ ନା ପ୍ରେମ ନଥିଲା, ଆମେ ଶାରୀରିକ ଭାବେ ଜନ୍ମ ହେଲୁ। ମନୁଷ୍ୟର ଇଚ୍ଛା ଯାହାର ଜନ୍ମ ହେବା ଲୋକ ଅଛନ୍ତି,
प्रभु सन्तान देना प्रभु कौन पाई अपेक्षा कर कौन तुम्हें अपेक्षा करो प्रार्थना करो तो ये भितर मैंने औषध खाई ये शेरमल औषध खाई खाई ये तंत्र कर मंत्र कर जबरदस्त ही गोटे छुआ जन्म करदेव प्रभु देवा जाए जगे ना मैंने मनुष्यर इच्छा माध्य लास्ट ईश्वर ठारू जात हालेलुया एवं कौन करवा आम किमती जन्म हलु कि अनेक राक्षस सैडिस राउडी गुंडा अच्छा भर्ती माँ बाप मैंने चिंता कर दरकार फाइनली गोटे उपाय अच्छी प्रेज द लॉर्ड दर्शक हालेलुया हालेलुया गोटे उपाय अच्छे आम गोटे काम करवा आम ना आउ थर जन्म हो जावा कौन करवा तो जड़े प्रश्न पचार आज्ञा मत तो बुढ़ा ही गलि आउ थर कि जन्म हो पारे आउ थर माता पेट रू जन्म होबार सुविधा अच्छे कि हाँ मुझे हिंदू धर्म कहा जाए गोटे जन्म अच्छी मरला पर आज्ञा बाइबल भी कहे आ गोटे जन्म अच्छे एमाने कहते बाहर कि मरला पर गोटे जन्म अच्छे बाइबल कहे बंची थाओ थाओ आ गोटे जन्म अच्छे प्रेज द लॉर्ड जैसे हालेलुया हालेलुया प्रथम कोरिन्थियो 15 अध्याय 45 रे पढ़िबा एही परी मध्य लेखा अछि प्रथम मनुष्य आदम जीवित प्राणी हेले शेष आदम जीवनदायक आत्मा हेले मात्र जहा आत्मिक ताहा प्रथम नुहे किंतु जहा प्राकृतिक ताहा प्रथम ताहा ही प्रथम हां परे आत्मिक आसले हां प्रथम मनुष्य पार्थिव मृत्तिकारे निर्मित द्वितीय मनुष्य स्वर्गरु आगत जो माने मृत्तिकारे निर्मित से माने मृत्तिकारे निर्मित सही मनुष्य तुल्य पुणि जो माने स्वर्गीय से माने स्वर्गरु आगत सही मनुष्य सही व्यक्ति तुल्य आउ आंभे माने जेपरी मृत्तिकारे निर्मित सही मनुष्यर प्रतिमूर्ति धारण करियोछु सेपरी सही स्वर्गीय व्यक्तिंक प्रतिमूर्ति मध्य धारण करिबा हालेलुया टिके जोरसे हालेलुया आमानकु परमेश्वर दीटा ऑप्शंस देछंती प्रथम आदम शेष आदम आदम पाप कला समस्ते पाप हो कि जन्म है पड़ला समस्ते पापी हेलु ओके आते देख लु रक्त द्वारा जन्म होगा लोक शरीर इच्छा द्वारा जन्म होगा लोक मनुष्य इच्छा द्वारा जन्म होगा लोक ए भितर क्रिश्चियन लोक हेले भी से मान ईश्वर संतान बोली ख्यात हेबे नाही कारण जन्म शारीरिक ना हो तो आंकर गर्भरे आम जन्म होबारु मृत्तिकारे निर्मित व्यक्ति स्वभाव आम धारण कलु तो प्रभु कहले इटा देख कि शेष आदम हालेलुया आम ये जन्म है कि भावि था पा मान देखी कही था वारे कि जन्म रे बापा से जन्म हेले भल पर लगे कि नहीं बेल बेल लागू गरीब पर अंबानी गर्भरे जन्म हेले भल था लगे अमिता बच्चन पर जन्म हेले भल था इंडिया अमेरिका रे जन्म हेले भल था कहीं बोले अमेरिका रे घरे काम वाली भी इंग्लिश कथा हे पुणी कौन आज्ञा अमेरिका रे घरे काम वाली भी इंग्लिश कथा हो कि अरे चाय वाला भी इंग्लिश कहते हाँ सीमिति आम शेष आदम को धार्मिक संतान गण वंश को देखले इच्छा लगे आम रक्त जन्म शरीर इच्छा मन शरीर ईश्वर को ठार जन्म है तो प्रभु कहले जिते जन एक बार जहन जहन एक बार हाँ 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 जिते जन ताश्वास कले
ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ହାଲେଲୁୟା, ସେ ହାଲେଲୁୟା। ତାଙ୍କଠାରେ ବିଶ୍ୱାସ ଲାଗିଲା, ଅଥରେ ଜନ୍ମ ହୋଇଗଲି ଆଙ୍କର ଗର୍ଭରେ। ଆଙ୍କ ଉପରେ ଯେଉଁ ଅଭିଶାପ, ଯେଉଁ ମୃତ୍ୟୁ ରାଜତ୍ୱ କଲା, ସେ ବଂଶାନୁକ୍ରମେ ମୋର ଉପରେ ବି ଆସିଲା। ତ ମୁଁ ଗୋଟେ ନିଷ୍ପତ୍ତି ନେଉଛି, ମୁଁ ମରିବି ତ ମରିବି, ଆଉ ଏଇ ଜୀବନ ଦରକାର ନାହିଁ ମୋତେ। ଆର ଜନ୍ମ ହେଲେ ଟିକେ ସୁନ୍ଦର ହେଇଥାନ୍ତା, ଗୋଟେ ନୂଆ ଜନ୍ମ ହେଲେ ସୁନ୍ଦରରେ ବଞ୍ଚିଥାନ୍ତି। ତ ପ୍ରଭୁ ସୁଯୋଗ ଦେଲେ, କ'ଣ କର, ମରିଯାଅ। ସତରେ ନାହିଁ, ଏଇ ଜନ୍ମରେ ମରିଯାଅ, ଏଇ ଜନ୍ମ ବିଷୟରେ ମରିଯାଅ, ପାପରେ ଜଗତରେ ମରିଯାଅ, ଶରୀର ପାଇଁ ମରିଯାଅ। ଆଉ ବାପ୍ତିସ୍ମ ଜଳରେ ଯଦି ବୁଡ଼ିବ ତାହେଲେ ଆଙ୍କର ଜନ୍ମରେ ଜନ୍ମ ହେବ। ତାଳି ମାର ଜୋରସେ, ହାଲେଲୁୟା, ହାଲେଲୁୟା। ଆମର ପରିସ୍ଥିତି କ'ଣ କହିବି ନା, ଗୋଟେ ପ୍ରଶ୍ନ ପଚାରିବି, ଆମେ ପାପି ଅଟୁ ବୋଲି ପାପ କରୁଛୁ ନା ପାପ କରୁଛୁ ବୋଲି ପାପି ହେଲୁ? ଆଉ ଥରେ ପଚାରିଛି, ଆମେ ପାପି ଅଟୁ ବୋଲି ପାପ କଲୁ ନା ପାପ କଲୁ ବୋଲିବା ପାଇଁ ପାପି ବୋଲି ନା ଆସିଲା? ଆମେ ପାପି ଅଟୁ ଆଜ୍ଞା, ଆଙ୍କ ଗର୍ଭରେ ଯେତେବେଳେ ପାପ କଲେ ଆଙ୍କ DNA ଖରାପ ହେଲା, ଆଙ୍କ ଉପରେ ମୃତ୍ୟୁ ରାଜତ୍ୱ କଲା, ଈଶ୍ୱରଙ୍କ ଠାରୁ ଦୂର ହେଲେ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହରାଇଲେ, ମୃତ୍ୟୁ ରାଜତ୍ୱ କଲା, ନରକ ପାଇଁ ଅପେକ୍ଷା କରୁଛନ୍ତି, ଆଙ୍କ ଗର୍ଭରେ ଜନ୍ମ ହେବାର ଦୁର୍ଭାଗ୍ୟ ହେତୁ ଆଙ୍କର ସବୁ ଆମ ଉପରେ ରାଜତ୍ୱ କଲା। ତ ପାପ ନ କରୁନୁ ଆମେ ପାପି ହେଲୁ, ଆଙ୍କର ଲାଗି ପାପ ଇଏ କଲେ ଆମେ ପାପରେ ଜନ୍ମ ହେଲୁ। ହଁ, ଏଡ୍ସ ଧରିଥିବା HIV ବ୍ୟାଧିଗ୍ରସ୍ତ ଜଣେ ସ୍ତ୍ରୀ ଯଦି ଛୁଆ ଜନ୍ମ କଲା, ତ ଛୁଆ କେମିତି ଜନ୍ମ ହେବ? ପାପ ସେ କଲା, କିନ୍ତୁ ପାପ ନ କରୁନ ରୋଗରେ ବାହାରିଲା। ଦ୍ୟାଟ୍ସ ନ୍ୟାଚୁରାଲ। ଓକେ, ଆମେ ବାପ୍ତିସ୍ମ ଯେତେବେଳେ ନେଉ, ଆଉ ଯୀଶୁଙ୍କ ବଂଶରେ ଯେତେବେଳେ ଜାତ ହେଉ, ଆମେ କିଛି ଧାର୍ମିକ ଧର୍ମ କର୍ମ କରିନୁ। ସେ ଯେତିକି ଧର୍ମ କର୍ମ କଲେ ସେଥିରେ ଆମେ ଅଟୋମେଟିକଲି ଅଂଶୀ ହେଇଗଲେ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ତାଙ୍କଠାରେ ଅଟୋମେଟିକଲି ପାପି ଅଶୁଚି ଅବାଧ୍ୟ ହେଇକି ଜନ୍ମ ହେଲୁ, ଆମେ ଏଇଠି ଅଟୋମେଟିକଲି ଧାର୍ମିକ ଆଜ୍ଞାବହ ସୂଚି ପବିତ୍ର ହୋଇକି ଜନ୍ମ ହେଉଛୁ। ପ୍ରେଜ୍ ଦ ଲର୍ଡ। ତ ଯେତେ ଜଣ ଶାରୀରିକ ଭାବରେ ଖ୍ରୀଷ୍ଟିଆନ, ସେମାନେ ସନ୍ତାନ ଖ୍ୟାତ ହେବେନି। ରୋମିଓରେ ପଢ଼ିଥିଲୁ, ଶାରୀରିକ ସନ୍ତାନ ଖ୍ୟାତ ହେବେନି, ପ୍ରତିଜ୍ଞାତ ସନ୍ତାନ ହିଁ ସନ୍ତାନ ଖ୍ୟାତ ହେବେ। ସମାଜ ଆମକୁ ଖ୍ରୀଷ୍ଟିଆନ ପରି ଚିହ୍ନୁ, କିନ୍ତୁ ସ୍ୱର୍ଗ ଆମକୁ ଖ୍ରୀଷ୍ଟିଆନ ପରି ଚିହ୍ନିବ ନାହିଁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ସନ୍ତାନ ଆମେ ହେବୁ ନାହିଁ। କେମିତି ଈଶ୍ୱରଙ୍କ ସନ୍ତାନ ହେଇପାରିବ? ନିକୋଦେମ ପଚାରିଲେ, ମୁଁ ବୁଢ଼ା ହେଇଗଲେଣି, କେମିତି ମୁଁ ଅର୍ଥର ମାତାଙ୍କ ଗର୍ଭରେ ଯିବି? ପ୍ରଭୁ କହିଲେ, ସେ ଜନ୍ମ କଥା କିଏ କହିଲା? ସେଇଟା ଶାରୀରିକ ଜନ୍ମ, ମୁଁ କହିବା ଜନ୍ମ ଆତ୍ମିକ। ତୁମେ ଜଳରେ ଓ ଆତ୍ମାରେ ନ ଜନ୍ମ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ପ୍ରେଜ୍ ଦ ଲର୍ଡ, ଜଣ ସେ ହାଲେଲୁୟା। ତ ଏତେ ସୁନ୍ଦର ସୁଯୋଗ ଦେଇପାରିବା ପରମେଶ୍ୱର କେଉଁଠି ଅଛନ୍ତି ଆଜ୍ଞା ସଂସାରରେ, ଏଇ ବିଶ୍ୱମଣ୍ଡଳରେ? କି ଆମେ ଯେମିତି ଟାଇପ୍ର ଜନ୍ମ ହେଲେ ବି ପ୍ରଭୁ ସୁଯୋଗ ଦେଲେ, ମୋର ପିଲା ମୁଁ କରିପାରିବି, ତୁମକୁ ମୋର ଛୁଆ କରିପାରିବି, ତୁମର DNA ଚେଞ୍ଜ କରିପାରିବି, ତୁମର ବଂଶ ଚେଞ୍ଜ କରିଦେଇପାରିବି, ତୁମର ଜାତି କାଟି ଦେଇପାରିବି। ଆରେ ବଂଶ କେତେ, ଆମର ବଂଶ ଆମକୁ, ଆମର ବଂଶ ଆମକୁ। ପ୍ରଭୁ କହିଲେ, ଛାଡ଼ ଯେଟା, ଯିଏ ମୋ ଗର୍ଭରେ ଜନ୍ମ ହୁଏ ସେ ମନୋନୀତ ବଂଶ। ତାଳି ମାର ଜୋରସେ, ହାଲେଲୁୟା। ଏବେ ରହିଲା ଜାତି, ଆମଙ୍କ ଜାତିରେ ଜନ୍ମ ହେଲେ ଆମେ କେମିତି ଜାତି ଜାଣିଛୁ? ତୁମ ସେ ଜାତି ଛାଡ଼, ସଂସାର ଜାତି ନାହିଁ, ପବିତ୍ର ଜାତି। ପ୍ରେଜ୍ ଦ ଲର୍ଡ। ଏତିକି ସୁନ୍ଦର ସୁଯୋଗ ଥାଇକି ବି ଯେ ବାପ୍ତିସ୍ମ ନେଉ ନାହିଁ, ଦୁର୍ଭାଗ୍ୟପୂର୍ଣ୍ଣ ଲୋକମାନେ ସେମାନେ। ମ୍ୟାରେଜ୍ ପାଇଁ ହେବେ ସେ ନା, ସ୍ୱର୍ଗ ରାଜ୍ୟ ପାଇଁ ହେବେନି ଏମାନେ। ମ୍ୟାରେଜ୍ ପାଇଁ ହୁଅ ନିଅ, ସ୍ୱର୍ଗ ମାତ୍ର ଲଭ୍ୟ ହେବ ନାହିଁ।
ଆମର ନାଗାଲାଣ୍ଡ ମଣିପୁର ମେଘାଳୟ ନର୍ଥ ଇଷ୍ଟ ଦେଖ ତ ଇଣ୍ଡିଆର ସବୁ ବାଇବେଲ କଲେଜରେ ଭର୍ତ୍ତି ହେ ଲୋକମାନେ ଆଉ ସେ ବାଇବେଲ କଲେଜ ଭାବନ୍ତି ସେମାନେ ସୌଭାଗ୍ୟର କଥା ସେମାନେ ଆସିଲେ ସୌଭାଗ୍ୟ ଏଇଟା ନାଗାଲାଣ୍ଡର ଷ୍ଟୁଡେଣ୍ଟ ଅଛନ୍ତି ମିଜୋରାମର ଷ୍ଟୁଡେଣ୍ଟ ଅଛନ୍ତି ମଣିପୁରର ଷ୍ଟୁଡେଣ୍ଟ ଅଛନ୍ତି ଏମାନେ କ'ଣ ପାଇଁ ଆସିଛନ୍ତି ସେଠର ସରକାର ଖ୍ରୀଷ୍ଟିଆନ ସରକାର ଆଉ ସେଠର ନିୟମ ଅଟେ କି ସବୁ ଖ୍ରୀଷ୍ଟିଆନ ପୁଅ ଝିଅମାନେ କିଛି ନା କିଛି ଖ୍ରୀଷ୍ଟୀୟ ଥିଓଲୋଜିକାଲି ସାର୍ଟିଫିକେଟ୍ ପାଇଲେ ହିଁ ଚାକିରି ଦିଆଯିବ ଗଭର୍ଣ୍ଣମେଣ୍ଟ ଚାକିରି ସେମାନଙ୍କୁ ତ ଅଧିକାଂଶ ସେମାନେ ଦୁନିଆ ଭର୍ତ୍ତି ମେଡ଼ିକାଲ କ'ଣ ବାଇବେଲ କଲେଜରେ ପଶିକି ସାର୍ଟିଫିକେଟ୍ ନେଇକି ଯାଇକି ଚାକିରି କରନ୍ତି ସେବା ପାଇଁ ନାହିଁ କିଛି ନାହିଁ ସେମାନେ ବି ଶାରୀରିକ ପରିବାର ଖ୍ରୀଷ୍ଟିଆନ ଯେହେତୁ ଏମାନେ ବି ଖ୍ରୀଷ୍ଟିଆନ ହେଲେ ଆଉ ବାଧ୍ୟରେ ମଝିରେ ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି ଇଣ୍ଡିଆ ଟିଭିରେ ଗୋଟେ ଝିଅ ଯେ କେସ୍ କରିଦେଲା ମା' ବାପା ଉପରେ ଏ ମିଡ଼ିଆ ଲଗେଇଲେ କ'ଣ ହେଲା ମେରେ ମା' ବାପା ବହୁତ ଖରାପ ହେ ଉଙ୍କ ଜେଲ୍ ମେ ଡାଲ ଦିଜେ କ୍ୟୁ କ୍ୟା ହୁଆ ଜବରଦସ୍ତି ବାପ୍ତିସ୍ମା ଦିଲୱାୟା ଉନ୍ହୋନେ ମେଜର ହୁଁ ମେ ମେଜର ଅଟେ ମୁଁ 18 ବର୍ଷ ପୁରିଲାଣି ମୋତେ 22 ବର୍ଷ ମୋର ଗୋଟେ ଇଚ୍ଛା ଗୋଟେ ଅଛି କି ନାହିଁ ସେମାନେ ଜବରଦସ୍ତି ମୋତେ ନେଇକି ବାପ୍ତିସ୍ମା ରେ ବାପରେ ଆକୁ ବୁଦ୍ଧି ନାହିଁ ତାର ମା' ବାପାକୁ ବୁଦ୍ଧି ନାହିଁ ମା' ବାପାକୁ ଏଥିପାଇଁ ବୁଦ୍ଧି ନାହିଁ କି ଆକୁ ଜବରଦସ୍ତି ବାପ୍ତିସ୍ମା ଦେଇଦେଲେ ସେ ସ୍ୱର୍ଗ ଯିବ କି ହେଲା ଦ୍ୱିତୀୟ କଥା ଆକୁ ଏ ଝିଅକୁ ବୁଦ୍ଧି ନାହିଁ କି ସେ ଭାବୁଛି ଜବରଦସ୍ତି ଦେଇଦେଲେ ଆର କ'ଣ ଗୋଟେ ଖରାପ ହେଇଗଲା କି ତାର ଜୀବନ ମା' ବାପା ଆର ଜୀବନ ଖରାପ ହେଉ ବୋଲି ଭାବୁଥିଲେ କି ଜବରଦସ୍ତି ମୋତେ ଯାଇକି ବାପ୍ତିସ୍ମା ଦିଲୱା ଦିଆ ମା' ବାପାଙ୍କୁ ଆଶା କ'ଣ ମାନେ ଆମେ ପରିତ୍ରାଣ ପାଇଲୁ ଝିଅ ଟିକେ ପରିତ୍ରାଣ ପାଇଲେ ହେଇଥାନ୍ତା ବୋଲି ଆଶା ପାଇଁ ତୁ ଚାଲେ ଦେଖେ ମରିଯିବି ମୁଁ ଦେଖେ ଛାଡ଼ିଦେବି ଦେଖେ ଏମିତି ନେବୁ ନା ନେଇ ବୋଲାରୁ ସେ ବିଚାର ଜବରଦସ୍ତି ଯାଇକି ବାପ୍ତିସ୍ମା ନେଲା ମୋ ଇଚ୍ଛା ନାହିଁ ତାଙ୍କୁ ବହୁତ ଖ୍ରୀଷ୍ଟିଆନ ମାନେ ଏମିତି ଜବରଦସ୍ତି ବାପ୍ତିସ୍ମା ନେଇଛନ୍ତି ମନୁଷ୍ୟର ଇଚ୍ଛା ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ସବୁ ଫେକ୍ ଯେତିକି ଫେକ୍ ଅଛନ୍ତି ସବୁ ଫିଲ୍ଟର କରାଯିବେ ଯେତିକି ମ୍ୟାରେଜ୍ ଫେକ୍ ସବୁ ଫିଲ୍ଟର ହେଇଯିବ ଛଣାଯିବେ ଆଜ୍ଞା ଯେତିକି ସନ୍ତାନ ଫେକ୍ ଖ୍ରୀଷ୍ଟିଆନ ମାନେ ଫେକ୍ ଜନ୍ମ ଶାରୀରିକ ଖ୍ରୀଷ୍ଟିଆନ ମାନେ ଶରୀରର କାମନା ପାଇଁ କେତେ ଲୋକ ଜନ୍ମ ହେଇଛନ୍ତି ଶରୀରର କାମନା କ'ଣ ଅରି ଖ୍ରୀଷ୍ଟିଆନ ଜୀବନରେ ଖାଲି ପଇସା ମିଳିବ ଚାକିରି ମିଳିବ ସନ୍ତାନ ହେବେ ଘରଦ୍ୱାର ମିଳିବ ଏଇଟା ମିଳିବ ସେ ବହୁତ ଲୋକ ବୁଡ଼ିଛନ୍ତି ବାପ୍ତିସ୍ମରେ ଗୋଟେ ଯୁଗ ଥିଲା ଏବେ ସରିଲାଣି ଏବେ ସେ ନା ଫାର୍ନର ମାନେ ଆସି କହିବାର ଓ ଗସ୍ପେଲ୍ ପ୍ରିଚର୍ ମାଇକ୍ ଜିସସ୍ ଇଜ୍ ଡାଇଂଗ୍ କହିଲା ବେଳକୁ ଇଏ ପ୍ରଚାର କରିବ ଜିସୁ ମରିଲେ ତୁମ ପାଇଁ ତ ଲାଷ୍ଟକୁ ଫାର୍ନର ପଚାରିବ ହାଉ ମେନ୍ ଇଫ୍ ୟୁ ୱାଣ୍ଟ ଟୁ ଟେକ୍ ବ୍ୟାପ୍ଟିଜମ୍ କହିଲା ବେଳକୁ କେତେ ଜଣଙ୍କ ଘର ଦରକାର ବୋଲିଥିବ ୟେସ୍ ଟ୍ରାନ୍ସଲେସନ୍ ହଁ ଫାର୍ନର କହୁଥିବ କେତେ ଜଣ ବାପ୍ତିସ୍ମା ନେବେ କେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି ବୋଲେ ଇଏ ଟ୍ରାନ୍ସଲେସନ୍ କେତେ ଜଣଙ୍କ ଘର ଦରକାର ହାତ ଟେକ ବୋଲିଲା ବେଳକୁ ଏ ହାତ ସବୁ ହାତ ଟେକି ଦେବେ ଇଏ ଫର୍ନର ବାଇ ୱାରେ କି ରିଭାଇଭାଲ୍ ଆସିଲା ଅଛି ତ ଷ୍ଟେଜରେ ଉଠିଲା ପରେ ପାଷ୍ଟର କହିବ ଲୋକାଲ ପାଷ୍ଟର ଏଇଠି କିଛି କହୁନା ଆଜ୍ଞା ଯାହା କହିବ ହଁ ଆଜ୍ଞା ବୋଲି କହ ଘର ଦରକାର ନାହିଁ ହଁ ଆଜ୍ଞା ଦରକାର ଆଜ୍ଞା ତ ସେ ଯାହା କହିଲେ ହଁ ବୋଲିବ ହଁ ତ ଗାଁ ଗାଁ ବୁଡ଼େଇକି ପଳେଇଛନ୍ତି ଏମାନେ ସମସ୍ତଙ୍କୁ ଆଉ ଯେତିକି ରହିଲା ଘର କଥା ସବୁ ଆଣିକି ପାଷ୍ଟର ଖାଇଲା ଆଉ ଆଜି ବି ଚାଲିଛି ହଁ ଏମାନେ ସବୁ ସ୍ୱର୍ଗ ଯିବେ କି ରାୟଗଡ଼ାରେ ମୋର ଭେଣେ ଅଛନ୍ତି ମ୍ୟୁନିସିପାଲ ଅଫିସରେ ସେ କହୁଛନ୍ତି ଗୋଟେ ଗାଁରେ ମିଟିଂ ହେଲାରୁ ସେ କହିଲେ ସେ ଗାଁର ଲୋକ ସବୁ ଖ୍ରୀଷ୍ଟିଆନ ଥିଲେ ଏବେ ସବୁ ହିନ୍ଦୁ ହୋଇଗଲେ ବୋଲେ ମୁଁ କହିଲି ଏମିତି କେମିତି ହଁ ସେମାନେ ପୂର୍ବପୁରୁଷମାନେ ସବୁ ଖ୍ରୀଷ୍ଟିଆନ ଥିଲେ ଧୀରେ ଧୀରେ ଏମାନେ ଗୋଟେ ବ୍ୟାକଅପ୍ ନାହିଁ ପାଷ୍ଟର ନାହିଁ ସେମାନେ କିଛି ନାହିଁ ହିନ୍ଦୁ ହୋଇଗଲେ ଏମାନେ ତ ସେମାନେ କେମିତି ଖ୍ରୀଷ୍ଟିଆନ ହେଲେ ଏମିତି ପାଇଁ ଖ୍ରୀଷ୍ଟିଆନଙ୍କ ନାଁ ହେଲା ମୋ ପ୍ରିୟମାନେ ଭେରିଫିକେସନ ଚାଲିଛି ହାଲେଲୁୟା ସମସ୍ତେ ଟିକେ ଅଳ୍ପ ସମୟ ଠିଆ ହେବା ଟିକେ ଚିନ୍ତା କରିବା ତୁମର ବାପ୍ତିସ୍ମା ଭ୍ୟାଲିଡ଼ିକେ ନେଇ ଏଇଟା ଆଗେ ଦେଖ ଆଉ ଯେଉଁମାନେ ବାପ୍ତିସ୍ମା ନେଇନାହାନ୍ତି ତୁମର ଅବସ୍ଥା କ'ଣ ଟିକେ ଆଗେ ଦେଖିଦିଅ ସମସ୍ତେ ମୋ ପଟେ ଦେଖ ଟିକେ ପ୍ରଭୁ ଧନ୍ୟବାଦ ଦିଅ ହାଲେଲୁୟା ଦୁଇଟା କଥା କହିବି ଜଣେ ଭିକ୍ଷୁକ ଆସିଲା ଘରେ ଓ କହିଲା ମା ଖାଇବାକୁ ଦେ ମା ବୋଲିଲା ତ ମା କ'ଣ କରିବ ଦେବ କି ନାହିଁ ଦେବ ହଁ ହଁ ରୋ ରୋ ଆସିଛି ବୋଲି କହିକି କାମରେ ଅଛି ଟିକେ ରୋ ବୋଲି ଯୋଗ ବୋଲ ସେ ବିଚାର ଜଗିଥିବ ତାପରେ ମା ଆସିକି କ'ଣ ପଖାଳ ଫଖାଳ ଥିଲେ ଆଣିକି ଟିକେ ଦେଇଦେବ ଖା ବାହାରେ ବସାଇ କେଉଁଠି
ଭିତରେ ବସାଇବ ନାହିଁ, ବାହାରେ ବସାଇବ, ଖା ବୋଲିବ, ପାଣି ବି ଦେବ ଦରକାର ଥିଲେ, ଗୋଟେ ପୁରୁଣା ଗିନା ଗୋଟେ ଆଣିକି ଦେବ, ପୁରୁଣା ବୋତଲରେ ଆଣିକି ପାଣି ଦେବ, ଖା ମା ନା ଟିକେ ଦୟାରେ ଦୟା ଟିକେ ଥିବ। ତାପରେ ସେ ପଳେଇଲା ପରେ ଅଧଘଣ୍ଟା ପରେ ପୁଅ ଆସିଲା, ନିଜର ପୁଅ, ଛୋଟ ପୁଅ, ମମି ଭୋକ ଲାଗୁଛି କାଁ ମୋତେ ଦେ ବୋଲି କହିଲା। ତ ମା କ'ଣ କରିବ, ରହ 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 ଦେବି ରହ ବୋଲି କହିବ, କହିବ ରହ ରହ ପଖାଳ ସରିଲାଣି, ଏ ପଖାଳ ଅଛି କି ଫ୍ରିଜ୍ରେ ଦେଖ ଦେଖ, କହିବ କି ନାହିଁ, ରହ ବେଟା ଟିକେ ପାଞ୍ଚ ମିନିଟ୍ ଗରମ ଗରମଟା ବାଡ଼ିବ, ଟିକେ ରହ ବେଟା ବସାଇବ, ଗରମ ଗରମଟା ଆଣିକି ବାଡ଼ିବ, ସଫା ପାଣି ଆଣିବ, ସଫା ପ୍ଲେଟ୍ରେ ଆଣିବ, ଖୁଆଇବ। ଏ ମା ଭିକ୍ଷୁକକୁ ବି ଦେଲା ଖାଇବାକୁ, ନିଜ ପୁଅକୁ ବି ଦେଲା ଖାଇବାକୁ, ଫରକ କ'ଣ? ସେ ଭିକ୍ଷୁକୁ ଦୟାରେ ଦେଲା, ଆକୁ ପ୍ରେମରେ ଦାୟିତ୍ୱରେ ଦେଲା, ମୋର ପୁଅ ବୋଲି। ସେମିତି ଯେତେ ଜଣ ବାପିସ ପାଇନାହାନ୍ତି ଅର୍ ପ୍ରଭୁ ସାହାଯ୍ୟ କରନ୍ତି ସେମାନଙ୍କୁ ଦୟାରେ, କିନ୍ତୁ ଯେଉଁମାନେ ବାପିସ୍ମ ପାଆନ୍ତି, ପ୍ରକୃତ ଭ୍ୟାଲିଡ୍ ବାପିସ୍ମ, ସେମାନେ ପ୍ରଭୁଙ୍କର ନିଜର ସନ୍ତାନ ଅଟନ୍ତି, ସେମାନଙ୍କୁ ଯାହା ବି ପ୍ରଭୁ କରିବେ, ଫ୍ରେଶ୍ କରିବେ, ତାଜା କରିବେ, ନୂଆଟା କରିବେ, ଦାୟିତ୍ୱରେ କରିବେ, ନିଜେ ନ ଖାଇଲେ ବି ସେମାନଙ୍କୁ ଖୁଆଇବେ। ହାଲେଲୁୟା। ବାପ୍ତିସ୍ମ ନ ନେବାର, ବାପ୍ତିସ୍ମ ନେବା ଭିତରେ ଫରକ ଏଟା, ନ ନେଲେ ଦୟା କରିବେ, ନେଇଗଲେ ମାମ ପାଇଁ ପ୍ରାଣ ଦେଇଦେବେ ସେ। ପ୍ରେଜ୍ ଦ ଲର୍ଡ। ସମସ୍ତେ ଚକ୍ଷୁ ବନ୍ଦ କରି ଟିକେ ଚିନ୍ତା କରନ୍ତୁ, ନେଲେ ପ୍ରକୃତ ବାପ୍ତିସ୍ମ ନିଅନ୍ତୁ। ଯେଉଁ ପାଷ୍ଟର, ମନେ ରଖ, ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ଯେଉଁ ପାଷ୍ଟର ଆମକୁ ବାପ୍ତିସ୍ମ ଦିଅନ୍ତି ସେ ଅଟନ୍ତି ଆମର ଆତ୍ମିକ ପିତା, ପିତା ହେଲା। ତ ମନେ ରଖନ୍ତୁ, ଆମେ ଯାହାଙ୍କ ହସ୍ତାର୍ପଣରେ ବାପ୍ତିସ୍ମ ନେଉ ତାହାଙ୍କର ରୂପରେ ଜନ୍ମ ହେଉ, ଅର୍ଥାତ୍ ଯେଉଁ ପାଷ୍ଟର ମଧୁଆ ଅଟେ ତାଠାରେ ବାପ୍ତିସ୍ମ ନେଲେ ଆମେ ବି ମଦକୁ ଅଭ୍ୟାସ ହେବୁ, ଅଶୁଚି ହେବୁ। ଯେଉଁ ପାଷ୍ଟର ବ୍ୟଭିଚାରୀ ତାଠି ନେଲେ ଆମେ ବି ବ୍ୟଭିଚାରର ମନ୍ଦ ଆତ୍ମା ଆମକୁ ଘଡ଼ୁଥିବ। ଯେଉଁ ପାଷ୍ଟର ଧନଲୋଭୀ ଆମେ ମା ବାଧ୍ୟର ଧନଲୋଭୀ ହେବୁ, କାରଣ ହସ୍ତାର୍ପଣ ଦ୍ୱାରା ପାପ ସଂକ୍ରମିତ ହୁଏ। ହସ୍ତାର୍ପଣ ମୁଣ୍ଡରେ ଯାହାର ହାତ ପଡ଼ିବ ତାହା ପବିତ୍ର ହସ୍ତ ହେଇଥିବା ଦରକାର। ହସ୍ତାର୍ପଣର ଶିକ୍ଷା ନାହିଁ ଆଜିକାଲି ବଣ୍ଡଲିରେ। ସାବଧାନ, ଯେଉଁ ପାଷ୍ଟର ପବିତ୍ର ଆତ୍ମା ପାଇନାହିଁ ତ ଆମେ କୁଆଡ଼େ ପାଇବୁ ଆଜ୍ଞା? ଯେଉଁ ପାଷ୍ଟର ସ୍ୱର୍ଗ ଯାଇନାହିଁ ଆମେ କୁଆଡ଼େ ଯିବୁ? ବହୁତ କଷ୍ଟ, ବହୁତ ଯୁଦ୍ଧ କରି ବହୁତ ଜିତିକି ବାହାରିବାକୁ ପଡ଼େ ସେ ଅବସ୍ଥାରେ। ତେଣୁକରି ଯାହାଠୁ ନେଉଛୁ ବାପ୍ତିସ୍ମ ସେଇଟା ବି ଠିକ୍ ଥିବା ଦରକାର, ଯେଉଁ ଉଦ୍ଦେଶ୍ୟରେ ନେଉଛୁ ତାହା ବି ଠିକ୍ ଥିବା ଦରକାର। ଇନଭ୍ୟାଲିଡ଼ ଯଦି ହେଇଗଲା ତ ସ୍ୱର୍ଗୀୟ ଆଶୀର୍ବାଦ ଅଟକି ଯାଏ। ଇନକରେକ୍ଟ, ଇନଭ୍ୟାଲିଡ୍ ପିନ୍ ମାରିଲେ ଯେମିତି ପଇସା ବାହାରେ ନାହିଁ, ରିଜେକ୍ଟ କରାଯାଏ। ଆଉ ତିନି ଥର ଯଦି ଆମେ ଇନଭ୍ୟାଲିଡ୍ କରିଦେଲେ ମାନେ ବ୍ଲକ୍ ହେଇଯାଏ। ସେଇଭଳି ସେମାନଙ୍କର ପ୍ରଭୁ ଭୋଜ ବି ଆସୁଛି, ସେମିତି ନ ହେଉ। ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆତ୍ମିକ ଜନ୍ମ ପ୍ରଦାନ କର। ସମସ୍ତେ ପ୍ରାର୍ଥନା କର, ଜଳରେ ଆତ୍ମାରେ, ରକ୍ତରେ ଜଳରେ ଆତ୍ମାରେ ଜନ୍ମ ହେବା ଆବଶ୍ୟକ ରହିଛି। ପ୍ରେଜ୍ ଦ ଲର୍ଡ। ଥ୍ୟାଙ୍କ ୟୁ ଲର୍ଡ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ ଯୀଶୁ ରାଜା। ଆପଣ ଆପଣଙ୍କୁ ସମୀକ୍ଷା କରନ୍ତୁ, ଆପଣ ଆପଣଙ୍କୁ ପରିଷ୍କାର କରନ୍ତୁ, କି ପ୍ରକାର ଆମର ଜୀବନଟେ, କି ପ୍ରକାର ଆମେ ଆପଣଙ୍କୁ ସ୍ୱର୍ଗୀୟ ପିତାଙ୍କ ସମ୍ମୁଖରେ ରଖିଛୁ। ଯଦି କୌଣସି ପାପ ଲୁକାୟିତ ଅଛି ସେଇ ପାପରୁ ବାହାରି ଆସନ୍ତୁ। ଯଦି କୌଣସି ପାପ ଆପଣଙ୍କୁ ଜାବୁଡ଼ିକି ଧରିଛେ ପ୍ରଭୁଙ୍କ ସାହାଯ୍ୟ ମାଗ, ପ୍ରଭୁଙ୍କୁ ଡାକ ପକାନ୍ତୁ। କେହି ନିରବ ରହିବ ନାହିଁ, ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା, ଆପଣ ସ୍ୱରରେ ପ୍ରଭୁଙ୍କୁ ଡାକିବା, କେହି କାହାରି ଆଡ଼କୁ ଅନାଇବା ନାହିଁ। ବାକ୍ୟାନୁସାରେ ଯଦି ପ୍ରଭୁ ଆପଣଙ୍କ ସହିତ କିଛି କଥା ହେଲେ ସେହି ବିଷୟ ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବା,
ସମସ୍ତେ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ, ସମୀକ୍ଷା କରିକି ଦେଖନ୍ତୁ, ସିର୍ଫ ନଜର ଉଠାକେ ଦେଖଲେ ଲହୁ କି ଧାରା ତେରେ ପାଧୁଲ सकेंगे आज ही मसीह के द्वारा सिर्फ नजर उठा के देख ले लहू की धारा सिर्फ नजर उठा के देख ले लहू की धारा तेरे पाप धुल सके यीशु के द्वारा तेरे पाप धुल सकेंगे आज ही मसीह के द्वारा तेरे को क्या बता तुझे मिला है हे तेरा मसीहा जिससे तेरी रूह डर रही है तेरा नाम ले उसने तुझे आज फिर पुकारा सिर्फ नजर उठाके देख ले लहू की धारा सिर्फ नजर उठाके देख ले लहू की धारा तेरे पाप धुल सकेंगे आज ही यीशु के द्वारा दुईटी हाथ स्वर्ग आड़ उठाइबा सकेंगे आज ही मसीह के द्वारा तेरे पाप धुल सकेंगे आज ही मसीह कोई है आवाज जो के तेरा पीछा कर
कोई अगर महसूस करता है यीशु के लहू मुझे आजाद करे, आप अपनी आवाज उठाकर यीशु के लहू के लिए प्रार्थना करें, अपनी आवाज उठाकर यीशु के लहू के लिए पुकारे, क्योंकि उसके लहू हमें छुड़ाता है, एक नया जिंदगी देता है। सिर्फ नजर शिखर मन दिया नाम गंदुना नाम पूरा मना मखले ले ले रे तुरा ना से हो रक्तरे आज अनुभव करिबा को दियो बापा तुम रक्तरे जो शक्ति आज चाखिबा को दियो प्रभु तुम रक्त जे समस्त विश्व पर हमको विजयी बनाए आज हमें जय पाइबारे बाकी अछु प्रभु तुम रक्त आज ढला जाओ प्रभु तुम रक्त आज हम मस्तक रु तळे पाद जाए बहि जाओ प्रभु
से तेरे कर दे तू सा लहू से तेरे प्रभु तेरे लहू से आज साफ बना दे कर दे तू मां आजाद में मेरे यीशु मेरे लहू से तेरे कर दे आते
जानी के बे अंतर सदे प्रार्थना आपण करुछंती असजड़ा जीवन को सजाड़ शक्ति जीशु रक्त असजड़ा भविष्य को असजड़ा स्वास्थ्य को असजड़ा कैरियर को बिगड़ी जाइथिबार प्रतिटि विषय को सजाड़ शक्ति जीशु रक्त समस्ते मुख खोली अपना उच्च करताल दे अपना मुखरे प्रभु को डाकंतु ताको गौरव दियंतु से आम को जय देउछंते से नीरव नहंती Blood of Jesus. Ooh, na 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 na.
चल मुझे ले चल मुझे तू है जहां ले चल डेरंतु प्रभुको आडको प्रभुको श्रीमुख अन्वेषण करंतु से किछि कहिबा पई चाहुथिबे ले चल मुझे
ले चल मुझे को टाणी दिए राजा तुम्हें आम मान को अपना हाथ में धरी रख प्रभु तुम्हें कढ़ाई नियो प्रभु तुम्हें छाड़ब ना प्रभु शयतान लज्जित हो प्रभु तुम सिंहासन निकटवर्ती हो बचा दिपर तुम्हें आम प्रार्थना को शुणिल बोली धन्यवाद लोके तुमर संतान हो तुम सिंहासन बसवार योग्य होपर सा प्रार्थना शुणिल बोले धन्यवाद दे समस्त धन्यवाद समर्पण प्रार्थना उत्सर्गीकरण जीशु नाम उत्सर्ग कले आम गोटे जोरदार करताली दे प्रभु धन्यवाद